ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା, ପ୍ରଥମେ କେନ୍ଦ୍ରାପଡା ଜିଲ୍ଲା ଆସିଥିଲା ଚର୍ଚ୍ଚାକୁ, ପିଡିଏସ୍ ଘୋଟାଲା, ଯେଉଁ ପିଡିଏସ୍ ଘୋଟାଲାର ପର୍ଦ୍ଦାଫାସ କରିଥିଲା ପ୍ରତିଗାଡ଼ିବି, ତ ପିଡିଏସ୍ ଘୋଟାଲାର ପୁରା ପର୍ଦ୍ଦାଫାସ ହେବା ପରେ ଏ ଘଟଣା ସାମାନ୍ୟ ସୀମିତ ହୋଇ ରହିନଥିଲା ରାଜ୍ୟ ସରକାରଙ୍କ ପାଖରେ। ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଏଭଳି ଘଟଣା ପହଞ୍ଚିଥିଲା, ଏହାପରେ ରାଜ୍ୟ ସରକାରଙ୍କ ତରଫରୁ, ଯୋଗାଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଅଭିଯୋଗ ଆଣିଥିବା ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ ଯେ ରହିଛନ୍ତି କ୍ଷେତ୍ରବାସୀ ରାୟ, ଏ ଘଟଣାକୁ ନେଇ ପ୍ରାଇମ ମିନିଷ୍ଟରଙ୍କୁ ମଧ୍ୟ ଏକ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ। ଏହାପରେ ତଦନ୍ତର ନିର୍ଦ୍ଦେଶ ଆସିଥିଲା, ତଦନ୍ତ କରୁଥିଲେ ତତ୍କାଳୀନ ଜିଲ୍ଲା ଉପଜିଲ୍ଲାପାଳ କାହ୍ନୁଚରଣ ଦୀର। ହେଲେ ତଦନ୍ତର ଏଭଳି ରିପୋର୍ଟ ଦର୍ଶାଯାଇଥିଲା ଯେ ସ୍ଥାନୀୟ ଅଞ୍ଚଳରେ ସେଭଳି କିଛି ଘଟଣା ଘଟି ନାହିଁ। ଯେତେବେଳେ ସରକାରୀ ତଦନ୍ତ ବା ସରକାରୀ ତଥ୍ୟ ଆସିଲା ସାମ୍ନାକୁ, ସେତେବେଳେ ପ୍ରତିଜ୍ଞା ଟିଭି କଲା ଘଟଣାର ଖୁଲାସା ଯେ ସେଦିନ ଠିକ ସେହି ସମୟରେ କଣ ଘଟିଥିଲା, କେତେ ବସ୍ତା ଗହମ ଅନଲୋଡ କରାଯାଇଥିଲା, ପୁରା ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆସିଲା ପରେ ପୁନର୍ବାର ତତ୍କାଳୀନ ଜିଲ୍ଲାପାଳ ରେଗୁଜି ଦେଇଥିଲେ ନିର୍ଦ୍ଦେଶ, ପୁନର୍ବାର ତଦନ୍ତ ପାଇଁ ତଦନ୍ତର ଭାର ନେଇଥିଲେ ସେହି ତତ୍କାଳୀନ ଜିଲ୍ଲାପାଳ, ସରି ଉପଜିଲ୍ଲାପାଳ ଏବଂ ଡେରାବିସ୍ ଏମ୍ଆଇ ସାଗରିକା ରାଉତରାୟ। ସାଗରିକା ରାଉତରାୟ ଏବଂ ଉପଜିଲ୍ଲାପାଳଙ୍କ ତଦନ୍ତକୁ ଭିତ୍ତି କରି ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ ଯେ ସେଭଳି ଘଟଣା ଘଟି ନାହିଁ। ହେଲେ କିଛି ସମୟ ପରେ ପ୍ରତିଜ୍ଞା ଟିଭି କରିଥିଲା ଘଟଣାର ଖୁଲାସା ଯେ 500 ବସ୍ତା ଗହମ ଅନଲୋଡ ହୋଇଥିଲା। ଏହାର କିଛି ଦିନ ଭିତରେ ଆହୁରି ଏକ ସଙ୍ଗୀନ ଘଟଣା ମଧ୍ୟ ଘଟିଥିଲା ଯେ ଛତୁଆ ଘୋଟାଲା, ଯେଉଁ ଛତୁଆ ଘୋଟାଲା ରହିଛି ମାର୍ଶାଘାଇ ଅଞ୍ଚଳର ଜମପଡ଼ାଠାରେ, ଯାହାର ରହିଛି ନା ତ୍ରିନାଥ ଏସ୍ଏଚ୍ଜି ଗ୍ରୁପ। ହେଲେ ତ୍ରିନାଥ ଏସ୍ଏଚ୍ଜି ଗ୍ରୁପ ନାଁରେ ଛତୁଆ ପ୍ରସ୍ତୁତ ନିର୍ମାଣର କାର୍ଯ୍ୟକ୍ରମ ରହିଥିଲା ବେଳେ ଏହି ଛତୁଆ ପ୍ରସ୍ତୁତ କରୁଛନ୍ତି ଏକ ମାଫିଆ ଦଳ, ଯାହାର ପୁରା ଷ୍ଟିଂ ଅପରେସନରେ ଆମେ ସାମ୍ନାକୁ ଆଣିଥିଲୁ। ଏହି ଘଟଣାକୁ ନେଇ ମାର୍ଶାଘାଇ ସିଡିପିଓଙ୍କୁ ଯୋଗାଯୋଗ କରିବାକୁ ଯାଇଥିଲା ବେଳେ ଶିଶୁ ଜନକଲ୍ୟାଣ ବିଭାଗକୁ, ତ ହଠାତ୍ ସେଠାରେ ଥିବା ଯେଉଁ ମ୍ୟାଡାମ୍ ଜଣକ, ଯାହାଙ୍କର ଦୃଶ୍ୟ ଆମେ ବାରମ୍ବାର ଦେଖାଇଛୁ ଯେ ସେ ମ୍ୟାଡାମ୍ ଜଣକ ଯେତେବେଳେ ଟେବୁଲ ଉପରେ ଗୋଡ ପକାଇ କାଜୁ ବାଦାମ ଏବଂ କାଜୁ କିସମିସ୍ ଖାଉଥିଲେ ଏବଂ ତାଙ୍କ ସହିତ ଥିଲେ ସିଡିପିଓ ମାର୍ଶାଘାଇ, ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ପ୍ରତିଶ୍ରୁତି ଦେଇ ଘର କାର୍ଯ୍ୟାଳୟ ଭିତରେ ବା ନିଜ ଅଫିସ ଭିତରେ ଯେଉଁଭଳି ଭାବରେ ସରକାରୀ ଅଫିସ ଭିତରେ ସେ ନିଜର ଘର କି ପାନ୍ଥଶାଳା କି ନିଜର ବାପର ଜାଗିର ଭାବିଥିଲେ ଯେ ସେଠି ଖାଉଥିଲେ, ସମୟ ବିତାଉଥିଲେ, ଯାହାକି ଅତି ନିନ୍ଦନୀୟ ଘଟଣା, ଯାହାକୁ ଅନେକ ମହଲରେ ନିନ୍ଦା କରାଯାଇଛି। ତ ଅନ୍ୟପଟେ ଏଭଳି କାହିଁକି ତାଙ୍କର ଭୋଟ ଭିଜୁଆଲ ଉଠାଗଲା, ତ କିଛି ସମୟ ପରେ ମ୍ୟାଡାମ ରଥ ସାମ୍ନାକୁ ଆସି ଅନେକ ଗାଳି ଗୁଲଜ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ମିଥ୍ୟା କେସ୍ ବା ରେପିଏସ୍ କି ବଳାତ୍କାର କେସ୍ରେ ଫସାଇବାକୁ ପୁରା ସିଧାସଳଖ ଦେଇଥିଲେ ଧମକ, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରାରେ କହିଦେଇଥିଲା। ତେବେ ଏହି ଘଟଣାକୁ ନେଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଅନ୍ୟ ଏକ ଯୁବକ, ଯେଉଁ ଯୁବକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କର କୌଣସି ବି ବାର୍ତ୍ତାଳାପ ହୋଇନଥିଲା। ହେଲେ ହଠାତ୍ ଏହି ଯୁବକ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରତିଜ୍ଞା ଟିଭିର ବୁମ୍ ଏବଂ ତାଙ୍କର ମୋବାଇଲକୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତାଙ୍କର ପ୍ରଥମପଟରେ ଥିଲେ ଅଶୋକ ମହାନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ପିଡିଏସ୍ ଘୋଟାଲାରେ ଯିଏଙ୍କର ନାଁ ସାମ୍ନାକୁ ଆସିଥିଲା, ଯେ ପିଡିଏସ୍ ଘୋଟାଲାର ପୁରା କାର୍ପୋଟର ଥିଲେ ଏବଂ ସବୁକିଛି ପିଡିଏସ୍ ଘଟଣାର ବା ଘୋଟାଲାର ଯିଏ ହିଁ ଥିଲେ ମାର୍ଫତଦାର, ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ କାର୍ଯ୍ୟରତ ଅଫିସରଙ୍କୁ ଏବେ ସରକାର ବା ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବଦଳରେ ଆଉ 2-2 ପଦବୀ ତାଙ୍କ ହାତକୁ ଛନ୍ଦି ଦେଇଛି, ଯାହାକି କୁହାଯାଉଛି ଗୋଟିଏ ମଣିଷ 3 ପଦବୀ, ଡେଭଲପମେଣ୍ଟ ଅଫିସ, ସପ୍ଲାଇ ଅଫିସ ଏବଂ ତାଙ୍କ ସହିତ ରହିଛି ଶିଶୁ କଲ୍ୟାଣ ମଣ୍ଡଳ ବିଭାଗ କାର୍ଯ୍ୟକ୍ରମ। ତ ଏଭଳି 3 ପଦବୀରେ ଚାକିରି କରୁଥିବା ଜଣେ ଦଲାଲଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ ଏବଂ ଜଣେ ସରକାରୀ କାର୍ଯ୍ୟାନୁଷ୍ଠାନ ଭିତରେ ପଶି ଜଣେ ବେସରକାରୀ ବା ଯାହାକୁ ମାଫିଆ ବୋଲି କୁହାଯାଉଛି, ଯାହାକୁ ଏକ ଦୁର୍ବୃତ୍ତ ବୋଲି କୁହାଯାଉଛି, ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏଭଳି ଅଚାନକ ଆକ୍ରମଣ କରିବା ଏବଂ କ୍ୟାମେରା ମୋବାଇଲ ଛଡ଼ାଇବା ସହ ବୁମ୍ ଛଡ଼ାଇବା, ବାସ୍ତବିକ କୁହାଯାଉଛି ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭିକୁ ଏଠି ଖବର ପ୍ରସାରଣ କରିବାକୁ ବିରୋଧ କରିବା କଣ ଥିଲା ଉଦ୍ଦେଶ୍ୟ ବା ଏଭଳି ଘଟଣା ଘଟାଇବା ପଛରେ, ଯେତେବେଳେ ଅଭିଯୋଗ ହୋଇଛି ଟାଉନ ଥାନାରେ, ତ ଟାଉନ ଥାନା ଆଜିକୁ 2 ହୋଇଯିବ କାହିଁକି ମାମଲା ରୁଜୁ କରୁନି? ଆମ ସହିତ ଫୋନ ଲାଇନରେ ରହିଛନ୍ତି କେନ୍ଦ୍ରାପଡ଼ାର ବଜରଙ୍ଗ ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନ ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ। ଦାସ କଣ ରଖିବେ ପ୍ରତିକ୍ରିୟା? ଦେଖନ୍ତୁ ପ୍ରସନ୍ନ, ବହୁତ ଦୀର୍ଘ ଦିନ ଧରିକି କେନ୍ଦ୍ରାପଡ଼ାର ବିଷୟକୁ ଚିନ୍ତା କଲେ ବହୁତ ଦୁଃଖ ଲାଗେ। କେନ୍ଦ୍ରାପଡ଼ାରେ ଯେତେ ପ୍ରକାରର ଦୁର୍ନୀତି ହଉଛି ବା ଘୋଟାଲା ହଉଛି, ଏ ସବୁରେ ରାଜନେତା ମାନଙ୍କ ହାତ ଅଛି ଏବଂ ରାଜନେତା ମାନଙ୍କର ପ୍ରଭାବରୁ କିଛି ଲୋକ, କିଛି ଗୁଣ୍ଡା ମାନେ ଯେଉଁମାନେ ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି, ଆଉ ସେମାନଙ୍କୁ ଆଉ ମୁଁ ସରକାରକୁ ଆଉ ମୁଁ ଆମର ଜିଲ୍ଲା ପ୍ରଶାସନକୁ କହିବାକୁ ଚାହିଁବି ଯେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଯଦି ଆମର ଗଣମାଧ୍ୟମ ହଉଛି ସମାଜର ଚତୁର୍ଥ ସ୍ତମ୍ଭ, ଆଉ ଯେଉଁମାନେ ଗଣମାଧ୍ୟମକୁ ଏଇଭଳି ଭାବରେ ଅସମ୍ମାନିତ କରୁଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ
ନା ସତ୍ୟ ସାମ୍ନାକୁ ଆସିବା ପାଇଁ ସମସ୍ତେ ଡରିବେ, ଆଉ ଯୋଉମାନେ ସତ୍ୟକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସୁରକ୍ଷିତ କରିବା ଦରକାର, ଆଉ ଯୋଉମାନେ ଗଣମାଧ୍ୟମ ପ୍ରତି ଆକ୍ରମଣ କରୁଛନ୍ତି। ଗୋଟେ ମିନିଟ ରଖିବାକୁ ଚାହୁଁଛି, ସତ୍ୟ ଆମେ ସାମ୍ନାକୁ ଆଣି ନାହୁଁ ଯେତେବେଳେ ଏ ଛତୁଆ ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଲା, ତ ସେତେବେଳେ ଆମେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟକୁ ପଠାଇଥିଲୁ ଏବଂ ସେଠି ସିଧାସଳଖ ସରକାରଙ୍କର ଦସ୍ତାବିଜରେ ଦର୍ଶାଯାଇଥିଲା ଯେ ଏ ହେଉଛି ନିମ୍ନମାନର ଛତୁଆ, ଯେଉଁ ଛତୁଆକୁ ଖାଇଲେ ହୁଏତ ଶିଶୁମାନେ ଅପପୁଷ୍ଟି ରୋଗର ଆକ୍ରାନ୍ତ ହୋଇପାରନ୍ତି। ତ ଯେଉଁ ଘଟଣାକୁ ନେଇ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ଖୋଜିଥିଲୁ, ପ୍ରତିକ୍ରିୟା ଖୋଜିବା ସମୟରେ ଯେଉଁ ମ୍ୟାଡାମ୍ ଜଣଙ୍କ ଅଧିକାରୀ ଜଣଙ୍କ ରହିଥିଲେ ଚିନ୍ମୟୀ ରଥ ଯାହାଙ୍କୁ କୁହାଯାଉଛି, ସେ ହେଉଛନ୍ତି ଜଣେ ରାଉଡ଼ି ଦିଦି ଯାହାକି କଥା କଥାରେ ମାରନ୍ତି ଦବଙ୍ଗିରି, ଏବଂ ସେ ଏଭଳି ବି ବାର୍ତ୍ତା ଦେଇଥିଲେ ଯେ ଘୋଟାଲା ଘଟୁଛି ଘଟିବ, ଶିଶୁ ମରନ୍ତୁ ପଛେ ଜୈସ ନାହିଁ। ଏ ପ୍ରସଙ୍ଗ ଏ ଘଟଣା ଏ ବାର୍ତ୍ତା ଯେତେବେଳେ ସାଧାରଣରେ ପ୍ରଘଟ ହେବ, ଯେତେବେଳେ ଯେଉଁ ମହିଳାମାନେ ଜାଣିବେ ଯେ ଏଭଳି ଜଣେ ଶିଶୁ ମଙ୍ଗଳ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ତ ସେତେବେଳେ ଅପ୍ରୀତିକର ପରିସ୍ଥିତି ତ ସୃଷ୍ଟି ହେବ ନିହାତି। ନାଇଁ ଯୋଉ ଯୋଉ ଯୋଉମାନେ ଆକ୍ଚୁଆଲି ଘୋଟାଲା କରି ବା ଛତୁଆ ଘୋଟାଲା କରି ଯୋଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ମାନେ ତାଙ୍କର ଜୀବନ ପ୍ରତି ବିପଦ ଥିବା ଏଇଭଳିଆ ଆଶଙ୍କା କରାଯାଉଛି, ସେମାନଙ୍କୁ ଆମେ ବଜରଙ୍ଗ ଦଳ ତରଫରୁ କେବେ ବି ବରଦାସ୍ତ କରିବୁ ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଇଭଳି କଥା ସାମ୍ନାକୁ ଆସିଲା ବା ପ୍ରମାଣ ହେଲା, ସେମାନଙ୍କର ପରିସ୍ଥିତି ବଡ ଭୟଙ୍କର ହବ। ସିଧାସଳଖ ସେ ଅଫିସ କାର୍ଯ୍ୟାଳୟ ଭିତରେ ଏମିତି ବି ଧମକ ଦେଇଥିଲେ ଯେ ମୁଁ ପ୍ରତାପ ଦେବଙ୍କର ଟୋକା ଯାହା କରିବାର ଅଛି କରନ୍ତୁ। କେନ୍ଦ୍ରାପଡାରେ କୋଉ ନେତାଙ୍କ ଟୋକାର କିଛି କାମ ନାହିଁ, କେନ୍ଦ୍ରାପଡାରେ କୋଉ ଟୋକାଙ୍କର କିଛି କାମ ନାହିଁ, କେନ୍ଦ୍ରାପଡାରେ କେବଳ କିଛି ପ୍ରଭାବୀ ନେତାମାନଙ୍କ ଦ୍ୱାରା କେନ୍ଦ୍ରାପଡାରେ ଦୁର୍ନୀତି ବଢିଛି। ବିଗତ ଦିନ ମାନଙ୍କରେ ଆପଣ ଦେଖିଥିବେ କେନ୍ଦ୍ରାପଡାରେ ଜଣେ ଭଲ କଲେକ୍ଟର ଯେତେବେଳେ ସବୁ ବାବଦରେ ତନାଘନା କରୁଥିଲେ, ସେତେବେଳେ ଗୋଟେ ଶୋଷିତ ମାନସିକତାର ରାଜନୈତିକ ନେତାମାନେ ସେମାନଙ୍କୁ ବଦଳି କରିଦେଲେ ତାଙ୍କୁ। କେନ୍ଦ୍ରାପଡାର ପରିସ୍ଥିତି ଏତେ ଖରାପ, ଏତେ ରାଜନୈତିକ ପ୍ରଭାବ ଭିତରେ ରହିଛି, ଦୁର୍ନୀତି ଘୋ ଘୋ ବଢିବାରେ ଲାଗିଛି, ଆଉ ଯୋଉ ଜନପ୍ରତିନିଧି ମାନେ ଏଇ କଥାକୁ ଖୁଲାସା କରିବାକୁ ଚାହୁଁଛନ୍ତି ତାଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି, ଏଇଭଳି କରା ନଯାଉ। ଆଉ ଯଦି ସେଭଳି ଗୁଣ୍ଡା ମାନଙ୍କ ନାଁରେ କିଛି ଏଫଆଇଆର ହେଇଛି ତାହେଲେ ତୁରନ୍ତ ପ୍ରଶାସନ ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରୁ, ଆଉ ଆମର ଯୋଉ ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷା ଦଉ। ତ ଏ ଯୋଉ ପ୍ରଶ୍ନ ଉଠୁଛି ସେୟା ଯେ ସେ ପ୍ରତାପ ଦେବଙ୍କର ଟୋକା ହୁଅନ୍ତୁ କି କୌଣସି ଭଗବାନଙ୍କର ବ୍ୟକ୍ତି ହୁଅନ୍ତୁ, ତ ଏଠି ଆମେ ପ୍ରସ୍ତୁତ ଅଛୁ ସବୁ ସମସ୍ୟାର ସମାଧାନ କରିବାକୁ, କେବଳ ଗଣମାଧ୍ୟମ ପ୍ରତିନିଧି ଭାବରେ କାମ କରୁଛୁ ତା ନୁହେଁ ଯେ ଆମେ ହାତ ବାନ୍ଧି ବସିଛୁ ତେ ଦିନ ଦୁଇ ପରେ ଗୋଟେ ସରକାରୀ କାର୍ଯ୍ୟାଳୟରେ ଏଭଳି ଏକ ଦୁର୍ବୃତ୍ତ ଯାହାକୁ କୁହାଯାଉଛି ପୁରା ସାଧାରଣ ଭାବରେ ଏକ ଦୁର୍ବୃତ୍ତ, ତ ସେ ଯୋଉ ଦୁର୍ବୃତ୍ତ ବା ଯୋଉ ଅସାମାଜିକ ବ୍ୟକ୍ତି ଏଭଳି ସଙ୍ଗୀନ ଡାଇଲଗ ମାରିଲେ ମୁଁ ପ୍ରତାପ ଦେବଙ୍କ ଟୋକା ଯାହା କରିବାର ଅଛି କରନ୍ତୁ, ବାସ୍ତବରେ ସେ ଭୁଲି ଯାଉଛନ୍ତି ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧି ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କୁ ଏଭଳି ଧମକ ଦେଇଛନ୍ତି ସେ କେବଳ ସାମ୍ବାଦିକତା କରନ୍ତି ତା ନୁହେଁ, ସେ ହାତ ବାନ୍ଧି ବସିଛନ୍ତି ତା ନୁହେଁ, ସେ ବି କଣ୍ଟାର ଜବାବ କଣ୍ଟାରେ ଦେବାକୁ ପ୍ରସ୍ତୁତ ଅଛନ୍ତି, ଏବଂ ଅଭିଯୋଗର ଦୁଇ ସପ୍ତାହ ବିତି ଯାଇଥିଲେ ବି ପୋଲିସ କାହିଁକି ଭୟ କରୁଛି ଅଭିଯୁକ୍ତକୁ ରୁଜୁ କରିବା ପାଇଁ, ତା ମଧ୍ୟ ଆମେ ଥାନାଧିକାରୀଙ୍କ ସହିତ କଥା ହୋଇଛୁ। ଯଦି ଆଜି 24 ଘଣ୍ଟା ଭିତରେ ମାମଲା ରୁଜୁ ନ ହୁଏ ତେବେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ଗଣମାଧ୍ୟମ ପ୍ରତିନିଧି, କାରଣ ଏଠି ଗଣମାଧ୍ୟମ ପ୍ରତିନିଧି କେବଳ ସାମ୍ବାଦିକତା କରୁଛନ୍ତି ତା ନୁହେଁ, ପୁନର୍ବାର କହି ରଖୁଛୁ ହାତରେ ଚୁଡ଼ି ପିନ୍ଧି ନାହାନ୍ତି, ସେ ବି କଣ୍ଟାର ଜବାବକୁ କଣ୍ଟାରେ ଦେଇ ଶିଖିଛନ୍ତି। ତ ଯେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଦେଖାଦବ ସେଥିପାଇଁ କିଏ ରହିବ ନାହିଁ। ମୁଁ ଏତିକି କେବଳ କହିବାକୁ ଚାହୁଁଛି ଆମର ପୋଲିସ ପ୍ରଶାସନକୁ, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଉପରେ କିଛି ଆକ୍ରମଣ ହଉଛି ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେଇଭଳିଆ ଗୁଣ୍ଡା ମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ବିଶେଷ କରି ଏଠି ଗଣମାଧ୍ୟମ ଭିତରେ ପ୍ରତିଜ୍ଞା ଟିଭିକୁ ବିରୋଧ କରାଯାଉଛି ଏଥିପାଇଁ, ଯେହେତୁ ସେ ସବୁ କିଛି ଘଟଣାର ପ୍ରଥମେ PDS ଘଟାଲା, ତାପରେ ଅନେକ କିଛି ସମସ୍ୟା ମେଡିକାଲର ସମସ୍ୟା ସବୁ କିଛି ସାମ୍ନାକୁ ଆଣିଥିଲା, ଏବଂ ଏ ସମସ୍ୟା ଯେତେବେଳେ ସାଧାରଣରେ ପ୍ରଘଟ ହୋଇଥିଲା ତ ଅନେକ ବାଦ ବିବାଦ ଦେଖା ଦେଇଥିଲା, ତ ଯେଉଁଥିପାଇଁ କି ପ୍ରତିଜ୍ଞା ଟିଭି ଆସିଥିଲା ପ୍ରଶାସନର ଟାର୍ଗେଟକୁ, ତ ଏସବୁକୁ ଏବେ ଆମେ ଖାତିର କରୁନୁ ଏଥିପାଇଁ ଯେହେତୁ ଜନତାଙ୍କ ପାଇଁ ଆମେ କାମ କରୁଛୁ, ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ କାମ କରୁଛୁ, ଆମର ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ ରହିଛି ସାଧାରଣ ଲୋକଙ୍କ ସହିତ ସାମିଲ ହେବା ଏବଂ ତାଙ୍କର କୌଣସି ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା, ଯଦିଓ ଏ ପରିସ୍ଥିତିରେ ଜଣେ ରାଜନେତାଙ୍କ ନାଁ ଉଠୁଛି ସେ ପୁଣି ଆଳିର ରାଜା ପୁଅ ବା ଯାହାଙ୍କୁ କୁହାଯାଉଛି ରାଜ ସନ୍ତାନ ସେ ହେଉଛନ୍ତି ପ୍ରତାପ ଦେବ। ଅନ୍ୟପଟେ ଗୋଟେ ଗୋଟେ କଥା ତା ନାଁ ନେଇକିରି କୌଣସି ରାଜନୈତିକ ନେତାମାନଙ୍କ ନାଁ ଖାଲି କହିଦେଲେ ଆମେ ସେମାନଙ୍କୁ ବି ଦୋଷ ଦେଲେ ହବ ନାହିଁ। ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ କରୁଛି ଯେ ଯିଏ ଧମକ ଦେଲା ସେ ପିଲାର ଭିଜୁଆଲ
ଆଉ ସେ ଧମକ ଦେଇଥିବାର କଥା ମଧ୍ୟ ସର୍ବସମ୍ମୁଖରେ ସେଟା ପ୍ରକାଶ ହବା ଦରକାର। ଆଉ ସେଇଭଳିଆ ଲୋକକୁ ମଧ୍ୟ ଆମେ ଆମର ବି ସେ ଲୋକ ଦରକାର, ଖାଲି ଗଣମାଧ୍ୟମ ପାଇଁ ନୁହେଁ, ଯୋଉମାନେ ଦୁର୍ନୀତିକୁ ଦୁର୍ନୀତିର ସପକ୍ଷବାଦୀ ସେମାନେ ବଜରଙ୍ଗ ଦଳର ବି ସେମାନଙ୍କୁ ପ୍ରତିଜ୍ଞା ଟିଭିର ବୁମ୍ କୁ ଛିଡାଇବା, ପ୍ରତିଜ୍ଞା ଟିଭି କୁ ଧମକ ଦେବା, ପ୍ରତିଜ୍ଞା ଟିଭିର କ୍ୟାମେରା ବୁମ୍ ଭାଙ୍ଗିବା, ଏମିତି ସବୁ କିଛି ତଥ୍ୟ ଥାନା ଅଧିକାରୀଙ୍କୁ ଦିଆ ସରିଛି। ହେଲେ 2 ସପ୍ତାହ ବିତି ଯାଇଛି, ମାମଲା ରୁଜୁ ହଉନାହିଁ, ଯେଉଁଥିପାଇଁ କି ନିଷ୍ପତ୍ତି ନିଆଯାଇଛି ଆଜି ଏଇ ଅଭିଯୋଗକୁ ଯଦି 24 ଘଣ୍ଟା ଭିତରେ ମାମଲା ରୁଜୁ ନ ହୁଏ ତେବେ ମାମଲାକୁ ଉଠାଇ ନେବେ ପ୍ରତିନିଧି। ତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପରିସ୍ଥିତି ସୃଷ୍ଟି ହବ ତା ବୋଧହୁଏ ସମସ୍ତେ ଜାଣିଥିବେ ଯେ ଯେଉଁ ପ୍ରତିନିଧିଙ୍କୁ ଏଭଳି ଧମକ ଆସୁଛି ସେ କେବଳ ଗଣମାଧ୍ୟମ ପ୍ରତିନିଧି ନୁହନ୍ତି, ସେ ଗଣମାଧ୍ୟମ ପାଇଁ କାମ କରିପାରନ୍ତି, ହେଲେ ସେ ବି ଜଣେ ହିନ୍ଦୁ ସଂଗଠନ ବା ହିନ୍ଦୁ ସଂଗଠନର ଜଣେ ବ୍ୟକ୍ତି। ହୁଏତ ଏ ସମସ୍ୟା ଆଗକୁ ଯଦି ତୀବ୍ରତର ହୁଏ, ଆହୁରି ସାଙ୍ଘାତିକ ପରିସ୍ଥିତି ସୃଷ୍ଟି ହୁଏ, ତ ଏଥିପାଇଁ କିଏ ରହିବ ଦାୟୀ? ନିଶ୍ଚିତ ଭାବରେ ପ୍ରସନ୍ନ ଗୋଟିଏ କଥା କହିଲେ ବି ସମସ୍ତ ଗଣମାଧ୍ୟମ ପାଇଁ, ଗଣମାଧ୍ୟମର ପ୍ରତିନିଧି ମାନଙ୍କ ପାଇଁ ଯେଉଁମାନେ ସବୁ ବିଷୟର ଖୁଲାସା କରୁଛନ୍ତି, କିଛି ଯୁବ ଗଣ ପ୍ରତିନିଧି ମାନେ କେନ୍ଦ୍ରାପଡ଼ାରେ ଅଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ବହୁତ କଥାରେ ଖୁଲାସା କରନ୍ତି। ଆଉ ସେମାନଙ୍କ ଉପରେ କୌଣସି ପ୍ରକାରର ଆଞ୍ଚ ଆସିଲେ ବଜରଙ୍ଗ ଦଳ ସେମାନଙ୍କ ସପକ୍ଷରେ ଛିଡ଼ା ହବ ସବୁବେଳ ପାଇଁ। ନିଶ୍ଚିତ ଭାବରେ ଆଶା କରୁଛୁ, ଏଇ ଯୋଉ ପ୍ରତିକ୍ରିୟା ଆସୁଛି ବାରମ୍ବାର ବିଭିନ୍ନ ମହଲରୁ ମଧ୍ୟ ଏ ଘଟଣାକୁ ନେଇ ପ୍ରତିକ୍ରିୟା ଆସିସାରିଛି ଯେ ଏଭଳି ଜଣେ ଅସାମାଜିକ ଯୁବକ ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ପଶି ପ୍ରାୟତଃ 1 ଘଣ୍ଟା କାଳ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ହୁଏତ ସେତେବେଳେ ପ୍ରତିନିଧିମାନେ ଜାଣିନଥିଲେ ଯେ ସେ ସରକାରୀ କର୍ମଚାରୀ ନା ସେ ଏକ ମାଫିଆ ଠିକାଦାର। ଯଦିଓ ସେଠି ଜଣାପଡ଼ିଥାନ୍ତା ସେ ସରକାରୀ କର୍ମଚାରୀ ନୁହନ୍ତି ମାଫିଆ ଠିକାଦାର, ତ ହୁଏତ ବୋଧ୍ୟ ସେଠି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ତାଙ୍କ ପରିବାର ଲୋକ ବି ଜାଣିପାରିନଥାନ୍ତେ, ସେ ତାଙ୍କ ପରିବାରର ବ୍ୟକ୍ତି ପରିବାରର ଲୋକେ କି ତାଙ୍କ ମା ବି ଚିହ୍ନିପାରିନଥାନ୍ତେ ସେ ତାଙ୍କର ପୁଅ। ତ ସେ ପରିସ୍ଥିତିରେ ପୋଲିସ କଣ କରିଥାନ୍ତା, ମାମଲା ରୁଜୁ କରିଥାନ୍ତା ନା ସେଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଜଣାଇଥାନ୍ତା? ମୁଁ କେବଳ ଆପଣଙ୍କ ମିଡିଆ ମାଧ୍ୟମରେ ଏତିକି ପୋଲିସକୁ ଅନୁରୋଧ କରୁଛି କି ତୁରନ୍ତ ଘଟଣାର ତଦନ୍ତ କରିକି ସତ୍ୟାସତ୍ୟ ପଦାକୁ ବାହାର କରନ୍ତୁ। କୌଣସି ପ୍ରକାରର ରାଜନୈତିକ ପ୍ରଭାବ ଉପରେ ଦୁର୍ନୀତିକୁ ଚପାଇ ଦିଆଯାଇ ରଖିପାରିବ ନାହିଁ, ତେଣୁ ସେ ତୁରନ୍ତ ଏହାର ଅନୁସନ୍ଧାନ କରିକି ସତ୍ୟାସତ୍ୟ ବାହାର କରିକି ଯଦି ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ, ମୋର କେବଳ ଏତିକି କହିବାର ଅଛି। ବହୁତ ଧନ୍ୟବାଦ ସୁନ୍ଦର ଦାସ, ଯାହା ରଖୁଥିଲେ ପ୍ରତିକ୍ରିୟା ଏଭଳି ଘଟଣା ଘଟାଉଥିବା ଦୁର୍ବୃତ୍ତମାନଙ୍କ ଉପରେ, ଯେ କି ପୁରା ସିଧାସଳଖ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ସରକାରୀ କର୍ମଚାରୀଙ୍କ ସହିତ ହେରାଫେରି କରୁଛନ୍ତି, ଯାହାର ପୁରା ଖୁଲାସା ହୋଇଯାଇଛି, ତ ଏ ଖୁଲାସାକୁ ରୋକ ଲଗାଇବା ପାଇଁ ସେ ଉଦ୍ୟମ କରିଥିଲେ, ସେ ଉଦ୍ୟମରେ ସେ ବିଫଳ ହୋଇଥିଲେ, ଯେ କି ଲାଞ୍ଚର ପ୍ରଲୋଭନ ମଧ୍ୟ ଦେଖାଇଥିଲେ ତାହା ମଧ୍ୟ ବିଫଳ ହୋଇଥିଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାକୁ ନେଇ ଏବେ ବେଶ ତୁମ୍ବି ତୋଫାନ ମଧ୍ୟ ଦେଖାଦେବାକୁ ଯାଉଛି। ଯଦି 24 ଘଣ୍ଟା ଭିତରେ ଟାଉନ ଥାନା ଅଧିକାରୀ ମାମଲା କରନ୍ତିନି ରୁଜୁ, ତେବେ ମାମଲାକୁ ଉଠାଇ ନେବେ ପ୍ରତିନିଧି। ଏହା ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ଏଥିପାଇଁ ଦାୟୀ ରହିବ ଜିଲ୍ଲା ପୋଲିସ ବିଭାଗ। ବହୁତ ଧନ୍ୟବାଦ ସୁଶୀଲ ଦାସ, ଆମେ ଆଶା କରୁଛୁ ପୁନର୍ବାର ଏହି ପ୍ରତିକ୍ରିୟାକୁ ନେଇ ଆସିବୁ ଯେତେବେଳେ ଏ ସମସ୍ୟା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଦାସ। ଏ ଘଟଣା କେବଳ ଏତିକିରେ ସୀମିତ ନଥିଲା, ତ ଏ ଘଟଣା ଯେତେବେଳେ ତର୍କ ବିତର୍କ ଚାଲିଥିଲା, ମହିଳା ଜଣଙ୍କ ଯେତେବେଳେ ଏଭଳି ବାର୍ତ୍ତା ଦଉଥିଲେ ଯେ ଯଦି ଏଭଳି ଘଟଣା ଖବର ପ୍ରସାରଣ ହୋଇଛି ଆଗାମୀ ଦିନରେ ହୁଏ ତେବେ ରେପ୍ କେସ୍ରେ ଫସାଇ ଦେବି, ସେ ତ ଅନ୍ୟ ଏକ ବାଟ, ସେ ରେପ୍ କେସ୍ରେ ଫସାଇବେ କି ବଳାତ୍କାର କେସ୍ରେ ଫସାଇବେ ସେ ତାଙ୍କ ଉପରେ ନିର୍ଭର କରେ। ସେ ଜଣେ ମହିଳା ଯେହେତୁ ଏଭଳି ବାର୍ତ୍ତା ରଖିଛନ୍ତି, ତାଙ୍କର ଏ ବାର୍ତ୍ତାକୁ ଆମେ ବି ମଧ୍ୟ ସମ୍ମାନ ଦେଉଛୁ। ତ ଅନ୍ୟପଟେ କିଛି ସମୟ ଭିତରେ ଜଣେ ଯୁବକ ହଠାତ୍ ସେ ବାସଭବନକୁ ବା ସେ କାର୍ଯ୍ୟାଳୟକୁ ପଶିଥିଲେ, ତ ସେ ଯୁବକ ଜଣକ ହଠାତ୍ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁ ଦୃଶ୍ୟ ଆମେ ପୁରା ସିଧାସଳଖ ମଧ୍ୟ ଦେଖାଉଛୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରତିଜ୍ଞା ଟିଭିର ବୁମ୍କୁ ଛଡ଼ାଇବା ସହ ଏମିତିକି ମୋବାଇଲ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯେ କି ରେକର୍ଡିଂ ବନ୍ଦ କର ନାହିଁ ତ ମୋବାଇଲ ଭାଙ୍ଗିଦେବୁ, ତ ଏମିତି ଦବଙ୍ଗିରି ଦେଖାଇଥିଲେ ବେଶ କିଛି ସମୟ, ଏବଂ ଯାହାର ସହାୟତା ସହଯୋଗର ହାତ ବଢ଼ାଇଥିଲେ ସେଠାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ାର ଯାହାକୁ କୁହାଯାଉଛି ଯେ 22 ବର୍ଷ ଧରି ଯୋଗାଣ ବିଭାଗର ସବୁଠୁ ବଡ଼ ଦଲାଲ ଥିଲେ, ସେ ହେଉଛନ୍ତି ଅଶୋକ ମହାନ୍ତି, ସେ ଥିଲେ ତାଙ୍କର ପ୍ରଥପଟର ନାୟକ, ଯାହାକି ତାଙ୍କୁ ପଛପଟୁ ସହଯୋଗ କରୁଥିଲେ। ତ ଏ ଯୁବକ ଜଣକ କିଏ ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ସେତେବେଳକୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ଯେତେବେଳେ ସେ ପ୍ରତିଜ୍ଞା ଟିଭିର ବୁମ୍ ଛଡ଼ାଇବାକୁ ଉଦ୍ୟମ କରୁଥିଲେ ଏବଂ କ୍ୟାମେରା ଭାଙ୍ଗିଥିଲେ ତାର
ଦସ୍ତାବିଜ ତାର ପୁରା ତଥ୍ୟ ମଧ୍ୟ ରହିଛି, ଭିଜୁଆଲ ରହିଛି, ପୋଲିସ ପାଖରେ ଦିଆଯାଇଛି, ହେଲେ ଏ ପର୍ଯ୍ୟନ୍ତ ପୋଲିସ ମାମଲା କାହିଁକି ରୁଜୁ କରୁନି? ନାହିଁ, କଥାଟା ହଉଛି ଏଇ କଥାରେ ଯେଉଁ କର୍ମଚାରୀମାନେ ସହଯୋଗ କରନ୍ତୁ ବା ଯିଏ ବାହାର ଲୋକ ଆସି ଗଣ୍ଡଗୋଳ କରୁଛି, ବାହାର ଲୋକ ଆସି ଗଣ୍ଡଗୋଳ କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଆମର ସ୍ୱାଧୀନ ରାଷ୍ଟ୍ରରେ ସମ୍ବାଦପତ୍ର ଉପରେ ଆକ୍ରମଣ କରିବା ଅର୍ଥ ହଉଛି ଗଣତନ୍ତ୍ର ଉପରେ ଆକ୍ରମଣ କରିବା, ଗଣତନ୍ତ୍ରର କଣ୍ଠରୋଧ କରିବା। ତେଣୁ ଏଗୁଡ଼ିକ ଅନେକ ସମୟରେ ଘଟିଛି, କିନ୍ତୁ ସର୍ବଶେଷ ବିଜୟ ହଉଛି ଯେ ଗଣତନ୍ତ୍ରର ବିଜୟ ହେଇଛି। ଆପଣ ଦେଖନ୍ତୁ ଛବି ରାଣୀ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଉପରେ ଅତ୍ୟାଚାର ଅନ୍ୟାଚାର ହେଇଛି, ସାମ୍ବାଦିକମାନେ ଆଜି ବି ଆକ୍ରମଣ ହଉଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଆକ୍ରମଣ ହଉଛି ଏବଂ ଅନେକ ଜାଗାରେ ହତ୍ୟା ମଧ୍ୟ କରାଯାଇଛି। ସାମ୍ବାଦିକମାନଙ୍କର ଏମିତି ତ୍ରୁଟି ରହୁଛି, କିଛି ସାମ୍ବାଦିକମାନେ ଯୋଉ ପ୍ରତିନିଧିମାନେ ରହିଛନ୍ତି ଆପଣ ବି ଜାଣିଥିବେ, ଯେତେବେଳେ ସତ ଖବର ସାମ୍ନାକୁ ଆଣୁଛୁ ତ ସତ ଖବର ସାମ୍ନାକୁ ଆଣିଲେ ସମସ୍ୟାର ସମ୍ମୁଖୀନ ହେବାକୁ ତ ପଡିବ ନିଶ୍ଚିତ ଭାବରେ। ହେଲେ ସତ ଖବର ଯେତେବେଳେ ପ୍ରତିଜ୍ଞା ଟିଭି ପ୍ରତିଶ୍ରୁତି ଦେଇଥିଲା ଯେ ନିଶ୍ଚିତ ଭାବରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ସେତେବେଳେ ଯେତେବେଳେ ସାମ୍ନାକୁ ଆସିଲା ତ ଯେଉଁ ଯୁବକ ଜଣକ ବାରମ୍ବାର ଆମେ ସେ ଯୁବକ ଜଣକୁ ଦେଖାଉଛୁ କହି ରଖୁଛୁ ଯେ ଯେତେବେଳେ ସେ ପ୍ରତିଜ୍ଞା ଟିଭିର ବୁମ୍ରେ ହାତ ମାରିଛନ୍ତି, ମୋବାଇଲ ଛଡାଇଛନ୍ତି, ସେତେବେଳେ ବୋଧ ଆମେ ଜାଣିନଥିଲୁ, ଆମେ ଅନୁମାନ କରୁଥିଲୁ ସେ ସରକାରୀ କର୍ମଚାରୀ ବା ସେ ଅଫିସର କର୍ମଚାରୀ, ଯେଉଁଥିପାଇଁ କି ଆମେ ପାଟି ଚୁପ୍ କରି ରହିଥିଲୁ, ଏଇଥିପାଇଁ ଯେହେତୁ ଏକ ସରକାରୀ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏଭଳି ଆଚରଣ ବ୍ୟବହାର କରିବାର ଉଚିତ ନଥିଲା, ଯାହାକୁ ସବୁକିଛି ସହ କରି ପଦାକୁ ଆସିଥିଲୁ, ତ ଏ କଣ ଗଣମାଧ୍ୟମର ନିରବତା ବୋଲି ତ ଗଣମାଧ୍ୟମ କଣ ହାତରେ ଚୁଡ଼ି ବାନ୍ଧି ବସିଛନ୍ତି ସାମ୍ବାଦିକମାନେ ଯେ ସତ ଖବର ସାମ୍ନାକୁ ଆଣିଲା ପରେ ତାଙ୍କୁ ଏଭଳି ଆକ୍ରୋଶମୂଳକ ଶିକାର ହେବାକୁ ପଡିବ? ତ ଅନ୍ୟପଟେ ଯୁବକ ଜଣକ ମାରୁଛନ୍ତି ସେକେଣ୍ଡ ଡାଇଲଗ ଯେ ମୁଁ ପ୍ରତାପ ଦେବଙ୍କ ଟୋକା, ମୋର କେହି ବି କିଛି କରିପାରିବେ ନାହିଁ, ମୁଁ ଏଠି ଗହମ ଏବଂ ଚାଉଳ ଅଙ୍ଗନବାଡ଼ି କେନ୍ଦ୍ରର ଠିକାଦାର। ତ ଏଭଳି ଜଣେ ବ୍ୟକ୍ତି ବା ଠିକାଦାର ନୁହନ୍ତି, ସେ ମାଫିଆ ବୋଲି କୁହାଯାଇପାରେ। ତ ଜଣେ ପ୍ରତାପ ଦେବ ଏଠି ସ୍ପଷ୍ଟ ହଉଛି ଯେ କି ଯୋଉ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଉଛି, ହୁଏତ ଏଠି ପ୍ରତାପ ଦେବଙ୍କର ଭୂମିକା ଏବେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ଯେ କଥାଟା ହଉଛି ଆପଣ ଯୋଉଟା କହୁଛନ୍ତି, ଏଠି କେହି ବଳବାନ ନୁହନ୍ତି, ଶକ୍ତିଶାଳୀ ନୁହନ୍ତି। ଆମେ ଦେଖିଛୁ ବିରାଟ ବିରାଟ ଲୋକ ନିମିଷକ ମଧ୍ୟରେ ସେ ତାଙ୍କର ସମସ୍ତ ଶକ୍ତି ହ୍ରାସ ଘଟିଛି, ସମସ୍ତ ଶକ୍ତି ଲୋପ ପାଇଛି। ତେଣୁ ସେ କାହା ଲୋକ, କିଏ କୋଉ ବିରାଟ ଲୋକ କି କଣ, ଏଠି କେହି ବିରାଟ କେହି ନୁହନ୍ତି। କାହା ଲୋକ ବୋଲି କହିକି ସାମ୍ବାଦିକମାନଙ୍କ ଉପରେ ସ୍ୱାଧୀନ କାର୍ଯ୍ୟ କରିବାରେ ହସ୍ତକ୍ଷେପ କରିବା, ଆକ୍ରମଣ କରିବା ଏବଂ ତାଙ୍କ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ଚକ୍ରାନ୍ତ କରିବା, ଏଟା ସମ୍ପୂର୍ଣ୍ଣ ଗହିତ ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନେ ଇଏ ଘୋଟାଲା ସହିତ ସମ୍ପୃକ୍ତ ଅଛନ୍ତି ଟପ୍ ଟୁ ବଟମ୍, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଟା ନହେଲେ ଗଣତାନ୍ତ୍ରିକ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ସ୍ୱାଧୀନ ଚେତା ଲୋକ ରହିଛନ୍ତି, ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ ରହିଛନ୍ତି, ସାଧାରଣ ମଣିଷ ରହିଛନ୍ତି, ଯେଉଁମାନଙ୍କର ଅଧିକାର ଖର୍ବ ହେଉଛି, ଯେଉଁମାନଙ୍କର ସମସ୍ତ ପ୍ରକାର ସରକାରୀ ସହାୟତାକୁ ଏପଟରେ ଏମାନେ ସମସ୍ତେ ଖାଇପିଇକି ମାରିପିଟି ଖାଉଛନ୍ତି, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆଉ ତୀବ୍ରତର ହେବ। ଆପଣ ତ ଭଲ ଭାବେ ଜାଣିଥିବେ ବୋଲି କହିଲେ ସେଇଟା କିଛି ଫରକ ପଡିବ ନାହିଁ। ବାସ୍ ଆପଣ ତ ଭଲ ଭାବେ ଜାଣିଥିବେ ପ୍ରଥମରୁ ଏ ଘଟଣା ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ବାରମ୍ବାର ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ପିଡିଏସ୍ ଘୋଟାଲା ସାମ୍ନାକୁ ଆଣିଥିଲୁ ତ ପିଡିଏସ୍ ଘୋଟାଲା ଯେତେବେଳେ ପର୍ଦ୍ଦାଫାସ ହୋଇଗଲା ଯେ ପିଡିଏସ୍ ଘୋଟାଲା ପଛରେ କେଉଁମାନେ ଅଛନ୍ତି, ତ ସେତେବେଳେ ଏକ ମିଛ ମାମଲା କରାଗଲା ଡେରାବିଜ୍ ଥାନାରେ, 2 ଘଣ୍ଟା ଭିତରେ ହୋଇଗଲା ଅଭିଯୋଗ ବା 2 ଘଣ୍ଟା ଭିତରେ ହୋଇଗଲା ମିଛ ମାମଲା ରୁଜୁ, ଯେ କି ଯେଉଁ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କରୁଥିଲେ ସେଠି ଥାନା ଅଧିକାରୀ ବୁମ୍କୁ ବନ୍ଧୁକର ଆଖ୍ୟା ଦେଇ ଦଫା ଲଗାଇଦେଲେ ଏବଂ 2 ଘଣ୍ଟାରେ କେସର ସିଡି ପଠାଇଦେଲେ କୋର୍ଟକୁ। ହେଲେ ଯେତେବେଳେ ଏହି ଘଟଣାକୁ ନେଇ ନିଜ ତରଫରୁ ସାମ୍ବାଦିକ ଜଣକ ବା ଗଣମାଧ୍ୟମ ପ୍ରତିନିଧି ଜଣକ ମାନ୍ୟବର ଅଦାଲତର ଜାମିନ ହୋଇ ଘରକୁ ଫେରୁଥିଲେ, 5 ନମ୍ବର ଜାତୀୟ ରାଜପଥକୁ କଦଳା ଛକଠାରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ଚାଲିଥିଲା, ଏକ ପଛପଟୁ ଇନୋଭା ଗାଡ଼ି ଧକ୍କା ଦେଇଥିଲା ଯେଉଁଥିରେ ସେହି ମାଫିଆ ଠିକାଦାର ଥିଲେ। ଏ ଘଟଣାକୁ ନେଇ ଆଜିକୁ 17 ଦିନ ହୋଇଯିବ, ସଦର ଥାନାରେ ହୋଇଛି ଅଭିଯୋଗ, ଅଭିଯୋଗକୁ ଭିତ୍ତି କରାଯାଇଛି ସତ, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ସେ କହୁଛନ୍ତି ମୋତେ ଗାଡ଼ି ଦିଅନ୍ତୁ, ମୋତେ ଫୋର୍ସ ଦିଅନ୍ତୁ। ତ ଏଠି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରିବେ, ସେ ପୁଣି ଫୋର୍ସ ଦେବେ, ସେ ଯିବେ ଅଭିଯୁକ୍ତକୁ ଧରିବା ପାଇଁ, ଏ ଗୋଟେ ପ୍ରସଙ୍ଗ। ତ ଅନ୍ୟ ଏକ ପ୍ରସଙ୍ଗ ଯେ କି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ବା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଯୋଉ ଏଇ ଯୋଗା ଜନମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ତ ଜଣେ ଏଠି ଏଭଳି ଏକ ଯୁବକ ମାଫିଆ ଏ ଘଟଣା ଘଟାଇଲେ ଏହାକୁ ମଧ୍ୟ ଅଭିଯୋଗ କରାଗଲା ଟାଉନ ଥାନାରେ। ଏହା ମଧ୍ୟ 2 ସପ୍ତାହ ବିତିଗଲାଣି, ଏ ଅଭିଯୋଗକୁ ଏ ପର୍ଯ୍ୟନ୍ତ ଭିତ୍ତି କରାଯାଇନି, ଯାହାକୁ ଭୟ କରୁଛନ୍ତି ଥାନା ଅଧିକାରୀ। ତ ଏଠି ଗଣମାଧ୍ୟମର
କଣ ପ୍ରତିବାଦର ସ୍ୱର ଉଠାଇବା, ସତ ସାମ୍ନାକୁ ଆଣିବା ଭୁଲ? ଗଣମାଧ୍ୟମ ଯାହା ଯେତେବେଳେ କରିଛି ଭୁଲ କରିବ ନାହିଁ, ଭୁଲ କରୁନାହିଁ। କାରଣ ଆମେ ବାରମ୍ବାର କହିଛୁ ଗଣମାଧ୍ୟମର କାର୍ଯ୍ୟକୁ ସ୍ୱାଧୀନ ଭାବରେ ପରିଚାଳନା କରିବା ଦରକାର। କାରଣ ସରକାରୀ କଳ, ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ, ଗଣତନ୍ତ୍ର ଭିତରେ ସମନ୍ୱୟ ରକ୍ଷା କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଣମାଧ୍ୟମ ନେଇଛି। କୌଣସି ବି ସମୟରେ ଭୁଲ ତଥ୍ୟ ପ୍ରକାଶ ପାଇପାରେ, ଏଟା ବି ହେଇପାରେ। ଆମେ କହୁନୁ ଯେ ସବୁବେଳେ ଠିକ ତଥ୍ୟ ପ୍ରକାଶ ପାଇବ ବା ଭୁଲ ତଥ୍ୟ ପ୍ରକାଶ ପାଇବ ନାହିଁ। ନିଶ୍ଚିତ ଭୁଲ ତଥ୍ୟ ପ୍ରକାଶ ପାଇଲେ ମଧ୍ୟ, ଭୁଲ ବେଳେବେଳେ ହେଲେ ମଧ୍ୟ ଗଣମାଧ୍ୟମର ସ୍ୱାଧୀନତାକୁ କୌଣସି ସମୟରେ ସଂକୁଚିତ କରାଯିବାର ଅର୍ଥ ହଉଛି ଗଣତନ୍ତ୍ରକୁ ଧ୍ୱଂସସ୍ତୂପରେ ପରିଣତ କରିବା ଏବଂ ଶାସକର ମୁହଁକୁ ବଢ଼େଇବା, ଶାସକର ଅନ୍ୟାଚାର ଅତ୍ୟାଚାରକୁ ସୁଯୋଗ ଦେବା। ଯିଏ ଦାୟିତ୍ୱରେ ରହିବ ସରକାରୀ କଳ, ସରକାରୀ ଦଳ, ସେମାନଙ୍କୁ ଲଙ୍ଘା ଭାବରେ ସୁଯୋଗ ଦେବାର ପଡ଼ିଯିବ। ତେଣୁ ଗଣମାଧ୍ୟମର ସ୍ୱାଧୀନତାକୁ ସଂକୁଚିତ କରାଯିବା କୌଣସି ସମୟରେ ଉଚିତ ନୁହଁ ଏବଂ ଗଣମାଧ୍ୟମ ଭିତରେ ମଧ୍ୟ ସମନ୍ୱୟ ରହିବା ଦରକାର। କୌଣସି ଗଣମାଧ୍ୟମର ପ୍ରତିନିଧି ଗୋଟେ ନ୍ୟୁଜ୍ ଛାପିଲେ ମଧ୍ୟ ତାକୁ ଅନ୍ୟ ଗଣମାଧ୍ୟମ ମଧ୍ୟ ତାକୁ ସମ୍ମାନ, ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ସହିତ ରହିବା ଦରକାର। ଇଏ ହଉଛି ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଆବଶ୍ୟକତା ରହିଛି। ନିଶ୍ଚିତ ବ୍ୟକ୍ତିଗତ ଆକ୍ରୋଶର କଥା ନାହିଁ, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଲୋକଙ୍କର ଦାବିକୁ ଆହୁରି ସଠିକ ଭାବରେ ଦୃଢ ଭାବରେ ଉପସ୍ଥାପିତ କରିବା ପାଇଁ ଗଣମାଧ୍ୟମ ଯୋଉ ଭୂମିକା ନେଉଛି ତାକୁ ସହଯୋଗ ସମର୍ଥନ କରିବା ଏବଂ ତା କାର୍ଯ୍ୟକୁ ସ୍ୱାଧୀନ ଭାବରେ ପରିଚାଳନା କରିବାର ଦାୟିତ୍ୱ ହଉଛି ଭାରତବର୍ଷର ଆମ ଅଞ୍ଚଳର ସମସ୍ତଙ୍କର ଦାୟିତ୍ୱ। ପ୍ରଶ୍ନ ଉଠୁଛି, ସାଧାରଣରେ ଚର୍ଚ୍ଚା ବି ହେଉଛି, ତ ବାରମ୍ବାର କେବଳ ପ୍ରତିଜ୍ଞା ଟିଭିକୁ ନେଇ ଏଠି ଚାଲିଛି ଚର୍ଚ୍ଚା ଯେ ପ୍ରତିଜ୍ଞା ଟିଭି କାହିଁକି ବାରମ୍ବାର ଏକ ଘଟଣା ଉପରେ ହସ୍ତକ୍ଷେପ କରୁଛି, କାହିଁକି ପିଡିଏସ୍ ଘୋଟାଲାର ଘଟଣା ବାରମ୍ବାର ପ୍ରସାରଣ କରୁଛି, କାହିଁକି ଛତୁଆକୁ ନେଇ ପ୍ରସାରଣ କରୁଛି, ଯୋଉଥିପାଇଁ କି ପୁରା ବିଭାଗୀୟ କର୍ମଚାରୀମାନେ ଅତିଷ୍ଠ ହୋଇଗଲେଣି, ଏମିତିକି କାର୍ଯ୍ୟାଳୟ ବି ଛାଡି ଚାଲି ଯାଉଛନ୍ତି, ନିଜ ଗାଦି ଛାଡି ଦେଉଛନ୍ତି ଯେ ପ୍ରତିକ୍ରିୟା ଦେବା ପାଇଁ। ତ ଏ ମୁହୂର୍ତ୍ତରେ ଜଣେ ଅସାମାଜିକ ଯୁବକ, ବାହାର ଯୁବକ ଯାହାଙ୍କର ଆଳି, ଯାହାଙ୍କର ସୂଚନା ଦେବାକୁ ସେ ଅଫିସର କୌଣସି କର୍ମଚାରୀମାନେ ସଠିକ୍ ମନେ କରିନଥିଲେ ଏବଂ ଯାହାର ତଥ୍ୟ ପ୍ରତିଜ୍ଞା ଟିଭି ହାତରେ 24 ଘଣ୍ଟାରେ ଲାଗିଲା ଏବଂ ଅଭିଯୋଗ ହେଲା, ହେଲେ ଅଭିଯୋଗ ହେବାର ଏତେ ଦିନ ବିତିଗଲାଣି, ପୋଲିସ ଭୟ କାହିଁକି କରୁଛି, ପ୍ରତିଜ୍ଞା ଟିଭିକୁ ଭୟ କାହିଁ କରୁଛି ପୋଲିସ ଯେ ପ୍ରତିକ୍ରିୟା ଦେବାକୁ ଏବଂ ଅଭିଯୁକ୍ତ ଅଭିଯୋଗ ରଖିବାକୁ? ପ୍ରତିଜ୍ଞା ଟିଭିର ସେଇଟା ହଉଛି ବିଶେଷତ୍ୱ ଯେ ଯୋଉ ଗଣମାଧ୍ୟମକୁ ପ୍ରଶାସନ ବେଶୀ ସମାଲୋଚନା କରିବ, ଯୋଉ ଗଣମାଧ୍ୟମକୁ ପ୍ରଶାସନ ବେଶୀ ପରିମାଣରେ ବିରୋଧ କରିବ, ଏଠୁ ବୁଝା ପଡ଼ିବ ଯେ ସେ ଗଣମାଧ୍ୟମ ଠିକ ରାସ୍ତାରେ ଚାଲିଛି, ସେ ଗଣମାଧ୍ୟମ ଠିକ ରାସ୍ତାରେ ଚାଲିଛି। କାରଣ ସରକାରକୁ ସାହାଯ୍ୟ କରିବାର କାମ ନାହିଁ, ସରକାରର କୋଉଠି ତ୍ରୁଟି ବିଚ୍ୟୁତି ରହିଲା ତାକୁ ସରକାରକୁ ସୂଚାଇବା, ଲୋକଲୋଚନକୁ ଆଣିବା ଏବଂ ସରକାରକୁ କରେକ୍ଟ କରିବା, ସଠିକ ରାସ୍ତାରେ ପ୍ରଶାସନକୁ ପରିଚାଳନା କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଉ ଗଣମାଧ୍ୟମ ରହୁଥିବ ସେ ଗଣମାଧ୍ୟମ ପ୍ରତି ସରକାରୀ କଳ, ସରକାରୀ ଦଳ ବା ପ୍ରଶାସନର ସମର୍ଥନ ରହିବ ନାହିଁ, ଏଟା ପ୍ରମାଣିତ ହେଉଛି। ତେଣୁ ସେ ଦୃଷ୍ଟିରୁ ପ୍ରତିଜ୍ଞା ଟିଭି ସର୍ବାଧିକ ଗ୍ରହଣୀୟ ଏବଂ ପ୍ରତିଜ୍ଞା ଟିଭି ଯୋଉ କାମ କରୁଛି ସେ କାମ କେବଳ ଏହି ଘୋଟାଲା ନୁହଁ, ବିଭିନ୍ନ ପ୍ରସଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଓଡ଼ିଶାର ହଉ, ବିଭିନ୍ନ ପ୍ରସଙ୍ଗକୁ ଅତ୍ୟନ୍ତ ଦୃଢ ଭାବରେ ପ୍ରତିଜ୍ଞା ଟିଭି ଉପସ୍ଥାପିତ କରୁଛି, ଏହା ବିଭିନ୍ନ ସମୟରେ ଆମେ ଦେଖୁଛୁ ଉପସ୍ଥାପିତ କରୁଛି ଏବଂ ପ୍ରତିଜ୍ଞା ଟିଭି ଯାହା କରୁଛି, ଯାହା କରିବ ଏଟା ଠିକ କରୁଛି ଏବଂ ତାକୁ ସମର୍ଥନ ରହିବ। ଆଉ ଏଇ ଯୋଉ କଥା କହୁଛନ୍ତି ଯେ ପ୍ରଶାସନ ଏଇସବୁ କାମକୁ ସମର୍ଥନ କରିବ, ରାତିରେ ତାଙ୍କୁ ଶୁଆଇବା ପାଇଁ ସୁଯୋଗ ଦିଆଯିବନି, ତାଙ୍କ କାମ ଠିକ୍ ଭାବରେ ତଦାରଖ କରିବା ପାଇଁ ସବୁବେଳେ ତାଙ୍କ ମାନସିକ ଚାପ ଭିତରେ ରଖୁଥିବେ, ସେ କଣ ସମର୍ଥନ କରିବ କି? ସେ ସମର୍ଥନ କରିବ ନାହିଁ। ତେଣୁ ପ୍ରତିଜ୍ଞା ଟିଭି ଯୋଉ କାମ କରୁଛି ସଠିକ କାମ କରୁଛି, ଜନସାଧାରଣଙ୍କର ସମର୍ଥନ ଅଛି ପ୍ରତିଜ୍ଞା ଟିଭି। ତ ଏଠି କଣ କରାଯିବାର ଆବଶ୍ୟକତା ରହିଛି? ଯେତେବେଳେ 2 ସପ୍ତାହ ବିତିଗଲାଣି ଅଭିଯୋଗକୁ ପୋଲିସ ଭିତ୍ତି କରୁନି, ତ ସେ ଅଭିଯୁକ୍ତ ଯିଏ ନିଜକୁ ମାଫିଆ ବା ଯାହାଙ୍କୁ ଅନେକ ସହଯୋଗ କରୁଥିଲେ ସେହି କର୍ମଚାରୀମାନେ ଯାହାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ପୋଲିସ ଯଦିଓ ରଖୁନାହିଁ, ତ ପ୍ରତିଜ୍ଞା ଟିଭିର ପ୍ରତିନିଧି ଯାହା ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ହୁଏତ ସେ ଅଭିଯୋଗକୁ ଉଠାଇ ନେବେ, ହୁଏତ ଏହାପରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏମିତିକି ଗଣମାଧ୍ୟମ ପ୍ରତିନିଧି ବନାମ ସେ ମାଫିଆ ଠିକାଦାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ, ତ ସେତେବେଳେ ଯଦି ଅଭିଯୋଗ ହୁଏ ପୋଲିସ କଣ ହସ୍ତକ୍ଷେପ କରିବ? ଯଦି ବା ପୋଲିସ ହସ୍ତକ୍ଷେପ କରେ ସେଠି ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଦେଖାଯାଇପାରେ କି? ଏଥିପାଇଁ ଏହି ଘଟଣା ଯଦି କିଛି ଘଟିବ ସେଥିପାଇଁ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ଦାୟୀ ରହିବ ଏବଂ ଦରକାର ପଡ଼ିଲେ ଏ ଘଟଣା ଆଉ ଅଧିକ ସେମାନେ ସମାଧାନ ନ କରନ୍ତି, ଯେ ପରିସ୍ଥିତିକୁ ସଠିକ୍ ପରିଚାଳନା ନ କରନ୍ତି, ତାହେଲେ ବ୍ୟାପକ ଗଣ ଆନ୍ଦୋଳନକୁ ଏଡ଼ାଯାଇ ନପାରେ।
କେନ୍ଦ୍ରାପଡା ଜିଲ୍ଲାର କେନ୍ଦ୍ରାପଡା ସହରର ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ, ପ୍ରଶାସନକୁ ଅଚଳ କରିବାକୁ ବାଧ୍ୟ ହେବେ। ଏବଂ ଏ ଯୋଉ ଘୋଟାଲା ହେଇଛି ଶିଶୁ ଖାଦ୍ୟରେ, ସେ ଘୋଟାଲା ସମ୍ପର୍କରେ ମଧ୍ୟ ସମ୍ପୃକ୍ତ ଅଧିକାରୀ, ଜିଲ୍ଲା ଅଧିକାରୀ ଯୋଉମାନେ ଅଛନ୍ତି, ଦାୟିତ୍ୱର ଅଫିସର ମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏବଂ ଏହି ଯୋଉ ଠିକାଦାରୀଙ୍କୁ ଗିରଫ କରିବା ପାଇଁ ଆନ୍ଦୋଳନ ଆହୁରି ତୀବ୍ରତର ଏବଂ ଜୋରଦାର ହେବ। ତେଣୁ ବେଳ ହୁଁ ସାବଧାନ ନ୍ୟାୟରେ ଯେ ପ୍ରଶାସନ ଏବେଠାରୁ ଠିକ୍ ଭାବରେ ତଦାରଖ କରୁ ଏବଂ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ କଥାକୁ ଆଗକୁ ନ ବଢାଇ ୟୁଟ୍ୟୁ ବନ୍ଦ କରୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନଉ, ଯୋଉମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। ସବୁକିଛି ତଥ୍ୟ ପ୍ରମାଣ ଯେତେବେଳେ ଆମେ ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀଙ୍କୁ ଦେଇସାରିଛୁ, ତ ଦୁଇ ଦୁଇଟି ଅଭିଯୋଗ ହୋଇଛି, ଏମିତିକି ପାଟକୁରାରେ ମଧ୍ୟ ଏକ ଅଭିଯୋଗ ହୋଇଛି, ସେଠାରେ ମଧ୍ୟ ପ୍ରତିଜ୍ଞା ଟିଭିକୁ ବିରୋଧ କରାଯାଇଛି, ସେଠି ମଧ୍ୟ ଆକ୍ରମଣ କରାଯାଇଛି, ତ ବାସ୍ତବିକ ଏଠି କେବଳ ପ୍ରତିଜ୍ଞା ଟିଭିକୁ ହିଁ ବିରୋଧ କରାଯାଉଛି ଯେ କାହିଁକି ବାରମ୍ବାର ସେ ଖବର ପ୍ରସାରଣ କରୁଛି, ଯେତେବେଳେ ତାଙ୍କର କୌଣସି ଅନୈତିକ କାର୍ଯ୍ୟ ବା ଚାନ୍ଦା ଲୁଟିବା, ଏମିତିକି ରାତି ଅଧରେ ହେଲମେଟ ଚେକିଂ ନାଁରେ ପାଞ୍ଚ ଜଣିଆ ଗ୍ରୁପକୁ ନେଇ ଡକାୟତ କରିବା ଏବଂ ଅନେକ କିଛି ସମସ୍ୟା ଯେତେବେଳେ ସାମ୍ନାକୁ ଆଣୁଛି, ସେତେବେଳେ ପୋଲିସ ମାମଲା ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ମାମଲା ରୁଜୁ କରି ନେଉଛି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଲଗାଇ, ହେଲେ ପ୍ରତିଜ୍ଞା ଟିଭି ଯେତେବେଳେ ପ୍ରତିବାଦ କରୁଛି, ଏହାର ପ୍ରତିବାଦର ସ୍ୱର ଉଠାଉଛି ଏବଂ ଅଭିଯୋଗ ଆଣୁଛି, ତାକୁ ପୋଲିସ ଭିତ୍ତି କରୁନାହିଁ ଏବଂ ଏଭଳି ଜଣେ ମାଫିଆ ଦିନ ଦିନ ପରେ କେନ୍ଦ୍ରାପଡ଼ାରେ ଘଟାଇ ଦେଇଗଲେ ଆଳି ଅଞ୍ଚଳରୁ ଆସି ତାଙ୍କୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଟେର ପାଉନି। ପୋଲିସ କହୁଛି ତାର ସନ୍ଧାନ ଆପଣ ଖୋଜନ୍ତୁ ଏବଂ ତାଙ୍କର କୌଣସି ପରିଚୟ ରହିଛି ବା ତାଙ୍କର ଠିକଣା ଦିଅନ୍ତୁ। ଟାଉନ ଥାନା ଅଧିକାରୀ ଶ୍ରୀଯୁକ୍ତ ନାୟକଙ୍କର ଏଭଳି ପ୍ରତିକ୍ରିୟା ରହୁଛି, ତ ଏପଟେ ସଦର ଥାନା ଅଧିକାରୀ କହୁଛନ୍ତି ଯେ ଘଟଣା ତଦନ୍ତ ଚାଲିଛି, ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେ ପୁଣି ପ୍ରତିକ୍ରିୟା ରଖୁଛନ୍ତି, ମୋତେ ଗାଡ଼ି ଏବଂ ଫୋର୍ସ ଯୋଗାଇ ଦିଅନ୍ତୁ, ମୁଁ ଅପରାଧୀକୁ ଧରିବି। ତ ଏଠି ଘଟଣା ଆହୁରି ସମ୍ବେଦନଶୀଳ ଆଡ଼କୁ ଗତି କରୁଛି, ତ ହୁଏତ ଆଶା କରାଯାଉଛି ଯଦି ଏ ଘଟଣା ଆଗାମୀ ଦିନରେ ରାଜରାସ୍ତାର ରାଜ ଲଢେଇରେ ହୁଏ, ତ ଏଠି ବୋଧହୁଏ କାହା ପାଇଁ ମହଙ୍ଗା ପଡିବ? ନିଶ୍ଚୟ ପ୍ରଶାସନ ପାଇଁ ମହଙ୍ଗା ପଡିବ, ଏବଂ ପ୍ରଶାସନ ଯୋଉ ତ୍ରୁଟି କରୁଛି, ଜିଲ୍ଲା ପ୍ରଶାସନ ହଉ ପୋଲିସ ପ୍ରଶାସନ ହଉ, ଖେଳ ଖେଳିବା ବନ୍ଦ କରିକି ସମାଧାନ ରାସ୍ତା ବାହାର କରୁ ଏବଂ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇବାର ଅର୍ଥ ହଉଛି ଯେ କେନ୍ଦ୍ରାପଡା ଜିଲ୍ଲାରେ ବିକାଶରେ ଅନ୍ତରାୟ ସୃଷ୍ଟି କରିବା, ତେଣୁ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସାମ୍ବାଦିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ହଉଛି ଆମର କହିବା କଥା। ଯଦି ନ ହବ ଏହା ବିରୁଦ୍ଧରେ ଆମେ ବ୍ୟାପକ ଗଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଶେଷ ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ଦଳ, ଯେକି ପୋଲିସ କର୍ମଚାରୀ ବା ଥାନା ଅଧିକାରୀ ମାନେ ଏମିତି କେନ୍ଦ୍ରାପଡ଼ାରେ ଅଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ମାନେ କିଏ ଅଛନ୍ତି ସେ ଜାଣିନାହାନ୍ତି, ଏମିତିକି ଯେତେବେଳେ ପ୍ରତିଜ୍ଞା ଟିଭିର ପ୍ରତିନିଧି ତାଙ୍କୁ ଖବର ପ୍ରସାରଣ କରୁଥିଲେ, ସେ ଏକ ଅଭିଯୋଗର ଶିକାର ହେଇଥିଲେ, ଯେତେବେଳେ ଆପଣ ନିଜେ ବି ପ୍ରତିକ୍ରିୟା ରଖିଥିଲେ ଯେ ଆମର ପିଡିଏସ୍ ମାଫିଆ ଯିଏ ରହିଥିଲେ ତାଙ୍କ ବିରୁଦ୍ଧରେ ହେଉଥିଲା ଖବର ପ୍ରସାରଣ, ସେ ଏକ ଅଭିଯୋଗ ଆଣିଥିଲେ ଯେ ଯୋଉ ବୁମ୍ ମାଧ୍ୟମରେ ଖବର ପ୍ରସାରଣ ହୁଏ ତାକୁ ପୋଲିସ ବନ୍ଧୁକର ଆଖ୍ୟା ଦେଇ ଦଫା ଲଗାଇଦେଲା, 2 ଘଣ୍ଟା ଭିତରେ ମାମଲା ରୁଜୁ କରିଦେଲା, ତ ଏଠି ପ୍ରତିଜ୍ଞା ଟିଭି ଯେତେବେଳେ ଏଭଳି ଅଭିଯୋଗ ଆଣିଲା, ତାକୁ ହତ୍ୟା କରିବାକୁ ଉଦ୍ୟମ ଚାଲିଥିଲା, ପୁରା ଠିକଣା ସହ ପୁରା ଦୃଶ୍ୟ ଦେଖାଇଲା, ପୁରା ତଥ୍ୟ ପ୍ରମାଣ ଭିତ୍ତିକ ଦେଖାଇଲା, ତ କାହିଁକି ପୋଲିସ ସେଠି ପ୍ରତିଜ୍ଞା ଟିଭିକୁ ଏ ଅଭିଯୋଗକୁ ଏ ପର୍ଯ୍ୟନ୍ତ ଚୁପ୍ ହୋଇ ବସିଛି? ଆଗାମୀ ଦିନରେ ଏକ ଭୟଙ୍କର ରୂପ ମଧ୍ୟ ସୃଷ୍ଟି ହୋଇପାରେ ଯେତେବେଳେ ଏଭଳି ସମସ୍ୟା ସୃଷ୍ଟି ହେବ, ତ ଏଠି କଣ ଶେଷ ପ୍ରଶ୍ନ ଉତ୍ତର ରଖିବେ ଯେ କଣ ଦାବି ରଖିବେ, କଣ କରାଯିବାର ଆବଶ୍ୟକତା ରହିଛି? ନାଇଁ, ଶେଷ ପ୍ରଶ୍ନ ଉତ୍ତର ହଉଛି, ମୋର କହିବା କଥା ହଉଛି ଯେ ପୋଲିସ ଯୁଦ୍ଧମ ଦେଇ ଡାକରା ନ ଡାକି ପୋଲିସର କାମ ହେଲା ପରିସ୍ଥିତିକୁ ସମୀକ୍ଷା କରିବା, ସତ୍ୟ ଉନ୍ମୋଚନ କରିବା, ଯାହା ପ୍ରତିଜ୍ଞା ଟିଭି ଯୋଉ ଯୋଉ ସବୁ ତଥ୍ୟ ଉନ୍ମୋଚନ କରିଛି ସେଗୁଡ଼ିକୁ ତଦାରଖ କରିବା ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପୋଲିସ ପାଇଁ ମହଙ୍ଗା ପଡିବ, ଦୋଷୀକି ସମ୍ପୂର୍ଣ୍ଣ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏବଂ ଯୋଉମାନେ ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲା ହଉ ବା ଲୋକଙ୍କ ପାଇଁ ହଉ ବା ଓଡ଼ିଶା ପାଇଁ ହଉ ସମାଜ ପାଇଁ ହଉ ଯୋଉମାନେ ଚିନ୍ତା କରୁଛନ୍ତି, କାମ କରୁଛନ୍ତି, ତଥ୍ୟ ଉନ୍ମୋଚନ କରୁଛନ୍ତି, ସତ୍ୟ ବାହାର କରୁଛନ୍ତି କଷ୍ଟ ସ୍ୱୀକାର କରିକି, ସେମାନଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସର ଦାୟିତ୍ୱ। ପୋଲିସ ଲଢେଇ ଭିତରକୁ ଯିବା ଉଚିତ ନୁହଁ, ଏବଂ ପୋଲିସ ଲଢେଇ ଭିତରକୁ ଗଲେ ପରବର୍ତ୍ତୀ ସମୟରେ ପୋଲିସ ପାଇଁ ସମସ୍ୟା ସୃଷ୍ଟି ହେବ। କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନିରବଦ୍ରଷ୍ଟା ରହିପାରିବେ ନାହିଁ, ସଚେତନ ନାଗରିକ ନିରବଦ୍ରଷ୍ଟା ରହିପାରିବେ ନାହିଁ, ଇଏ ପାଇଁ ବ୍ୟାପକ ଗଣ ଆନ୍ଦୋଳନ ହେଇପାରେ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବଡ ଧରଣର ଘୋଟାଲା ଏବେ ସାମ୍ନାକୁ ଆସିଛି, ଯାହାର ପୁରା ଖୁଲାସା କରିଛି ପ୍ରତିଜ୍ଞା ଟିଭି, ଯାହାର ପୁରା ଖୁଲାସା କରିବା ପାଇଁ ମଧ୍ୟ ଦେଇଥିଲା ପ୍ରତିଶ୍ରୁତି ଯେ ସେ ଥିଲା ପିଡିଏସ୍ ଘୋଟାଲା ଏବଂ ଛତୁଆ ଘୋଟାଲା,
ଯାହାକି ନବଜାତ ଶିଶୁମାନଙ୍କ ପାଇଁ ଏକ ବିପଦଜନକ ଦିଗକୁ ଗତି କରୁଛି ଏ ଯୋଜନା। ଯେଉଁ ଛତୁଆ ଯୋଗାଇ ଦିଆଯାଉଛି ଅଙ୍ଗନବାଡି କେନ୍ଦ୍ରରେ, ସେହି ଛତୁଆର ମାନ କିଭଳି ରହିଛି, ଏହାର ସର୍ବନିମ୍ନ ଟେଷ୍ଟ ପାଇଁ ପ୍ରତିଜ୍ଞାଟିଭି ତରଫରୁ ଫୋରେନ୍ସିକ୍ ଲ୍ୟାବ୍ ଟେଷ୍ଟକୁ ପଠାଯାଇଥିଲା, ଯାହାର ତଥ୍ୟ ଆସିଛି ଯେ ସେ ହେଉଛି ଏକ ପୁରା ବିଷାକ୍ତ ଛତୁଆ। ଯେଉଁ ଛତୁଆକୁ ଏଭଳି ନବଜାତ ଅଙ୍ଗନବାଡ଼ି ଶିଶୁମାନେ ଖାଦ୍ୟ ଖାଇଲେ ହୁଏତ ଅପପୁଷ୍ଟିକର ରୋଗ ହୋଇପାରେ। ତ ଏ ଘଟଣାକୁ ନେଇ ଆମେ ବା ଗଣମାଧ୍ୟମ ପ୍ରତିନିଧି ଯିଏ ରହିଥିଲେ, ଯେ ପ୍ରତିଜ୍ଞା ଟିମ୍ ର ପ୍ରତିନିଧି ରହିଥିଲେ, ଗତ ଶନିବାର, ଆଜିକୁ 2 ସପ୍ତାହ ହୋଇଯିବ, ଯେତେବେଳେ କେନ୍ଦ୍ରାପଡ଼ା ସିଡିପିଓଙ୍କୁ ବା କେନ୍ଦ୍ରାପଡ଼ାର ଯିଏ ରହିଛନ୍ତି ଜର ଶିଶୁ କଲ୍ୟାଣ ଜନମଙ୍ଗଳ ଅଧିକାରିଣୀ ଚିନ୍ମୟୀ ରଥ ତାଙ୍କ କାର୍ଯ୍ୟାଳୟରେ ବସିଥିଲେ, ତ ତାଙ୍କର ସିଡିପିଓ ମାର୍ଶାଘାଇର ସିଡିପିଓ, ତ ଏଇ ସିଡିପିଓଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଖୋଜିଥିଲୁ, ସେ ବହୁତ ବାରଣ କରିଥିଲେ ଯେ କି ପ୍ରତିକ୍ରିୟା ଦେବା ପାଇଁ, ଅନ୍ୟ ପକ୍ଷରେ ପ୍ରତିକ୍ରିୟା ଦେବା ପାଇଁ ସେ ଚିନ୍ମୟୀ ରଥଙ୍କ କାର୍ଯ୍ୟାଳୟରେ ବସିଥିଲେ, ଏବଂ କାର୍ଯ୍ୟାଳୟରେ ବସିଥିବା ସମୟରେ ସେ ଯେତେବେଳେ ଦୀର୍ଘ ସମୟ ଧରି ବସି ରହିଲେ ଏବଂ ତାକୁ ଆମେ ଅପେକ୍ଷା କରିଥିଲୁ ପ୍ରତିକ୍ରିୟା ପାଇଁ, ତ ହଠାତ୍ ଯେତେବେଳେ କ୍ୟାମେରା ପଡ଼ିଲା ସେଇ କାର୍ଯ୍ୟାଳୟ ଭିତରକୁ, ତ ହଠାତ୍ ଦେଖିବାକୁ ମିଳିଲା ଯେ ଅଧିକାରିଣୀ ରହିଥିଲେ ଚିନ୍ମୟୀ ରଥ, ସେ ଖାଉଛନ୍ତି ଚିନା ବାଦାମ କାଜୁ ବାଦାମ, ତ ଅନ୍ୟପଟେ ସେ ଯୋଉ ସୁପରଭାଇଜର ବା ଥିଲେ ଯେ ଥିଲେ ଆମର ବିଭାଗୀୟ ଅଧିକାରିଣୀ ଥିଲେ ମାର୍ଶାଘାଇର, ତ ସେ ଖାଉଛନ୍ତି କାଜୁ ବିସ୍କୁଟ। ତ ଏ ତଥ୍ୟ ଏ ଭିଜୁଆଲ ଯେତେବେଳେ ବାହାରକୁ ଆସିଛି, ହଠାତ୍ ଚିନ୍ମୟୀ ରଥ ଯେ ଅଧିକାରିଣୀ ରହିଥିଲେ, ସେ ହଠାତ୍ ବାହାରକୁ ଆସି ଗର୍ଜନ କରିଥିଲେ, ଚିତ୍କାର କରିଥିଲେ, ଯାହାକି ଜଣେ ରାଉଡ଼ି ଦିଦିଙ୍କର ଏଭଳି ଦବାଙ୍ଗିରି ଦେଖାଇଥିଲେ ଯେ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜବାବ ରଖିଥିଲେ, ଉତ୍ତର କରିଥିଲେ ଯେ କାହା ସାହସରେ ତମେ କାର୍ଯ୍ୟାଳୟ ଭିତରକୁ ପଶିଲ, କାହା ସାହସରେ କାହା ପରମିଶନରେ ପଶିଲ। ତ ତାଙ୍କର ପ୍ରତିକ୍ରିୟା ବି ମଧ୍ୟ ଆମେ ଉତ୍ତର ରଖିଥିଲୁ ଯେଠି ଏ ହେଉଛି ସରକାରୀ କର୍ମଚାରୀଙ୍କ କାର୍ଯ୍ୟାଳୟ, ଏ ହେଉଛି ସରକାରଙ୍କ କାର୍ଯ୍ୟାଳୟ, ଏଠି ହେଉଛି ଜନସାଧାରଣଙ୍କ କାର୍ଯ୍ୟାଳୟ, ତ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ପଶିବା ପାଇଁ କାହାରି ଅନୁମତି ଆବଶ୍ୟକ ନାହିଁ, ଏଇଥିପାଇଁ ଯେହେତୁ ତାଙ୍କର କୌଣସି ପିଅନ ସେଠି ଉପସ୍ଥିତ ନଥିଲେ। ତ ଗୋଟେ କାର୍ଯ୍ୟାଳୟ ଭିତରେ ନିଜ ଅଫିସ ଭିତରେ ଟେବୁଲ ଉପରେ ଗୋଡ଼ରେ ଗୋଡ଼ ପକାଇ ଚିନାବାଦାମ କାଜୁ ଖାଉଥିଲା ବେଳେ ଅନ୍ୟପଟେ ଚାହା ଗିଲାସ 10ରୁ 12 ଥୁଆ ହୋଇଛି, ଅନ୍ୟପଟେ କ୍ୟାପ୍ସିକମ ଲଙ୍କା ବି ଥୁଆ ହୋଇଛି, ଏବଂ ଯେଉଁ ଅଧିକାରିଣୀଙ୍କୁ ଆମେ ଅପେକ୍ଷା କରିଥିଲୁ ମାର୍ଶାଘାଇ ସିଡିପିଓଙ୍କୁ, ଛତୁଆ ଘୋଟାଲା, ଯେଉଁ ଛତୁଆ ଖାଇଲେ ନବଜାତ ଶିଶୁଙ୍କର କୋଉ ମୁହୂର୍ତ୍ତରେ ବି ମୃତ୍ୟୁ ହୋଇପାରେ, ତାହା ମଧ୍ୟ ଫୋରେନ୍ସିକ୍ ଲ୍ୟାବ୍ ଟେଷ୍ଟରୁ ଦର୍ଶାଯାଇଛି, ତାହା କୌଣସି ଡିଟିଭି ସେଣ୍ଟରରୁ ଆମେ ଆଣିନାହୁଁ, ଯାହାର ତଥ୍ୟ ଯାହାର ପ୍ରତିକ୍ରିୟା ଆମେ ଖୋଜିଥିଲୁ ସେଇ ମାର୍ଶାଘାଇ ସିଡିପିଓଙ୍କର। ତ ଏ ତଥ୍ୟକୁ ଲୁଚାଇବା ପାଇଁ ଅଧିକାରିଣୀ ଏକ ପ୍ରୟାସ ଆରମ୍ଭ କରୁଥିଲେ, ଯେତେବେଳେ ଏହା ବିଫଳ ହୋଇଗଲା, ତ ସାମ୍ନାକୁ ଆସି ଏଭଳି ଗର୍ଜନ କରିବା କେତେ ଦୂର ସମକକ୍ଷ, ଫୋନ ଲାଇନ୍ ଥିବା ଆମ ସହିତ ରହିଛନ୍ତି ଏଭଳି ପ୍ରତିକ୍ରିୟା ରଖିବା ପାଇଁ ଶ୍ରୀଯୁକ୍ତ ଗୟାଧର ଧଳ। ଶ୍ରୀଯୁକ୍ତ ଧଳ କଣ ରଖିବେ ପ୍ରତିକ୍ରିୟା? ନାଇଁ, ପ୍ରଥମ କଥା ହଉଛି ଯେ ଗୋଟିଏ ସରକାରୀ କାର୍ଯ୍ୟାଳୟରେ ମାନେ ସରକାରୀ କାର୍ଯ୍ୟ ଦିବସ ସମୟରେ ଜଣେ ସରକାରୀ ଅଫିସର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେ ଖାଇପାରିବେ ନାହିଁ, ଏଇଟା ହେଉଛି ନିୟମ। ସେ କୌଣସି ଖାଦ୍ୟ ଖାଇପାରିବେ ନାହିଁ, ସେ ତାଙ୍କ ପାଇଁ ଖାଇବା ପାଇଁ ଅଲଗା ବ୍ୟବସ୍ଥା ରହିଛି, ଅଲଗା ରୁମ୍ ଅଛି। ଜନସାଧାରଣଙ୍କର ଯେଉଁ ରୁମ୍ର ସାକ୍ଷାତକାର ଯେଉଁ ରୁମ୍ ନେବେ ବା ସିଏ ଯେଉଁ ରୁମ୍ରେ ବସିକି ଅଫିସ କାମ କରୁଛନ୍ତି ସେ ରୁମ୍ରେ ଖାଇପାରିବେ ନାହିଁ, ଖାଦ୍ୟ ପାଇଁ ଉପଯୁକ୍ତ ସେ ରୁମ୍ ନୁହଁ, ଏଇଟା ସାଧାରଣ ନିୟମ। ତେଣୁ ସେଇଟା ତାଙ୍କର ଠିକ୍ ନୁହଁ, ସେଇଟା ତାଙ୍କର ଅଧିକାର ବହିର୍ଭୂତ ଏବଂ ଗହିରିତ କାର୍ଯ୍ୟ। ମାନେ ଏମିତି ଏକ ସମୀନ ଘଟଣା ଯାହାକି ଏଠି ନବଜାତ ଶିଶୁଙ୍କ ସହିତ ଖେଳ ଖେଳାଯାଉଛି, ଯାହା ଫୋରେନ୍ସିକ୍ ଲ୍ୟାବ୍ ଯାହା ସରକାରୀ ତଥ୍ୟ କହୁଛି ଯେ ଇଏ ହେଉଛି ବିଷାକ୍ତ ଛତୁଆ, ଯାହାର ତଥ୍ୟ ଯାହାର ପ୍ରତିକ୍ରିୟା ପାଇଁ ଆମେ ବାରମ୍ବାର ଖୋଜିଥିଲୁ, ଏ ପରିପ୍ରେକ୍ଷୀରେ ସେ ଏଭଳି ବାର୍ତ୍ତା ରଖିଥିଲେ ଜଣେ ମହିଳା ଯେ କି ଅନେକ ବୟସ୍କ ମହିଳା ଏବଂ ଜଣେ ସରକାରୀ କର୍ମଚାରୀ, ସେ ହଠାତ୍ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଏଭଳି ଭାଷା ଆରୋପ କରୁଛନ୍ତି ଯେ ମିଛ ମାମଲା, ମିଛ ବଳାତ୍କାର ବା ରେପ୍ କେସ୍ରେ ଫସାଇ ଦେବି, ଏ ଜଣେ ଅଧିକାରୀଙ୍କ ପାଖରେ କେତେ ଦୂର ଉପଯୁକ୍ତ ଭାଷା? କହିବା କଥାଟା ହଉଛି ଆପଣ ଯୋଉଟା କହୁଛନ୍ତି ଯେ ସେମାନେ ଘଣ୍ଟ ଘୋଡ଼ିବା ପାଇଁ ଏସବୁ ଯୁକ୍ତିର ଆଶ୍ରୟ ନେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯୋଉ ଶିଶୁ ଖାଦ୍ୟ ସମ୍ପର୍କରେ ବାରମ୍ବାର ଘୋଟାଲା ସମ୍ପର୍କରେ ଆଲୋଚନା ହେଇଛି, ବାରମ୍ବାର ଉଠା ହେଇଛି। ଆନନ୍ଦର ବିଷୟ ଯେ ଆପଣ ସେ ସମ୍ପର୍କରେ ଇନକ୍ୱାରି କରିଛନ୍ତି ଏବଂ ସରଜମିନୀ ଅତ୍ୟନ୍ତ ଗଭୀର ଭାବରେ ଅନୁଶୀଳନ ଅଧ୍ୟୟନ କରିକି ଅନ୍ୟ ତାକୁ ତର୍ଜମା କରିକି ଆପଣ ବାହାର କରିଛନ୍ତି, ଏଇଟା ହେଉଛି ଖୁସିର କଥା। ଏବଂ ଫୋରେନ୍ସିକ୍ ଲାବୋରେଟୋରୀ ଏ ବାବଦରେ ମଧ୍ୟ କ୍ଲିୟରାନ୍ସ ଦେଇଛି ଯେ କହିଛି ଯେ ଏଇଟା ଅତ୍ୟନ୍ତ ନିମ୍ନମାନର ଖାଦ୍ୟ, ଖାଦ୍ୟ ଉପଯୋଗୀ ଖାଦ୍ୟ ନୁହଁ ଏଟା। ତେଣୁ ଏଇଟା ପାଇଁ ଯେତେବେଳେ ଆସୁଛି ପ୍ରଶ୍ନ, ସେ ସମ୍ପର୍କରେ ସେ ଉତ୍ତର ଦେବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାରୀ ବାସଭବନକୁ ଯିବା ପାଇଁ ବାରଣ କରିବାର ଅଧିକାର ନାହିଁ, କାରଣ ସରକାରୀ ବାସଭବନରେ, ସରକାରୀ କାର୍ଯ୍ୟାଳୟରେ
ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ଯାଇକି ତାଙ୍କୁ ସାକ୍ଷାତ କରିପାରିବେ, ସେଥିରେ ମନା ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉଦ୍ୱାରା ସେ କହୁଛନ୍ତି ଯେ ସେ ରୁମରେ ଥିଲା ବେଳେ ତାଙ୍କ ସିଏ ତାଙ୍କ ପର୍ସନାଲ ରୁମ୍ ନୁହଁ, କୋଉ ଅବସ୍ଥାରେ ଥିବେ କଣ କରିଥିବେ ସେ କଥା ସେ କହିପାରିବେ ନାହିଁ। ତାଙ୍କ ଘରକୁ ଗଲେ ସେଠିକି ଜଣେ ଆଲାଉ ନ କରିପାରେ ବା ନ ଯାଇପାରେ, ସେଟା ସେ ଅପରାଧ ହେଇପାରିବ, ସଙ୍ଗୀନ ହେଇପାରିବ କଥା ହେବେ। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ସିଏ ମନା କରିପାରିନା ଯେ ମୁଁ ତାଙ୍କୁ କାହାରିକି ଆଲାଉ କରିପାରିବି ନାହିଁ, ଏଟା କହିପାରି ନାହିଁ। ଏଟା ସତ୍ୟ ତା ପାଇଁ ପାରାପରିଣ୍ୟ ଅଛି, ସେ ଯୋଗେଇଥାନ୍ତେ, ପିଅନ ଯୋଗେଇଥାନ୍ତେ ବା ଗେଟ୍ରେ ଗେଟ୍ ଲୋକକୁ ଯୋଗେଇଥାନ୍ତେ, ଯୋଗେଇଥିଲେ ସେ ତାର ପରମିଶନ ନେଇକି ଯାଇଥାନ୍ତେ, ଯେତେବେଳେ କିଛି ନାହିଁ ତେଣୁ ଯେକୌଣସି ଲୋକ ପଶିପାରୁଛନ୍ତି ସେ ବି ପଶିବା ସାମାଜିକ ପଶିପାରିଲେ। ତ ମ୍ୟାଡାମ ଜଣକ ବି ଜାଣିଥିଲେ ଯେତେବେଳେ ଯୋଉ ଅଙ୍ଗନବାଡି ଆମର ସିଡିପିଓ ଯେତେବେଳେ ବସି ରହିଲେ ସେ ଘର ଭିତରେ, ଅନ୍ୟ ସିଡିପିଓ ମାନେ ବାହାରକୁ ଆସିଲେ, ତ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା ଯେ ଏଇ ଘଟଣାକୁ ନେଇ ଆମେ ଯାଇଛୁ ପ୍ରତିକ୍ରିୟା ପାଇଁ। ତ ସେ ଘଟଣା ସମ୍ପର୍କରେ ସେ ଜାଣିଥିଲେ, ହୁଏତ ହଠାତ୍ ଆସି ଏଭଳି ଆକ୍ରୋଶମୂଳକ ବାର୍ତ୍ତା କହିବା, ପୁରା ଯେମିତି ଗୋଟେ ଦବଙ୍ଗିରି ଦେଖାଇଥିଲେ, କିଛି ମାହୋଲ ମଧ୍ୟ ଗରମ କରିଦେଇଥିଲେ, ଏମିତି କିଛି ରୋଚକମୟ କଥା କହିଥିଲେ, ଯେଉଁ ତଥ୍ୟ ଅତି ସମ୍ବେଦନଶୀଳ ତଥ୍ୟ ଯେ କି ଏବେ ତାଙ୍କୁ ଆଶା କରାଯାଉଛି ହୁଏତ ଏଭଳି ମହିଳାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, ଯେ ସିଧାସଳଖ କହିଥିଲେ ତ ଛତୁଆ ଘୋଟାଲା ଘଟୁଛି ଘଟିବ, ଛୁଆ ମରନ୍ତୁ ପଛେ ଏଠି ଛତୁଆ ଘୋଟାଲା ଘଟିବ, ଏ ବାର୍ତ୍ତା ସାମ୍ନାକୁ ଆଣିଛୁ, ଏ ବାର୍ତ୍ତା ମଧ୍ୟ ସେ ରେକର୍ଡ କରିଛୁ। ସେ ବାର୍ତ୍ତା ସେ ନିଜେ ନିଜ ମୁହଁରୁ କହିଛନ୍ତି ଯେ ଶିଶୁ ମରନ୍ତୁ ପଛେ କିଛି ନାହିଁ, ଛତୁଆ ଘୋଟାଲା ଚାଲିଛି ଚାଲିବ, ସେ ଖବର ପ୍ରତିଜ୍ଞାଟି ବି ପ୍ରସାରଣ କରିସାରିଛି। ଏ ବାର୍ତ୍ତା ଏବେ ତାଙ୍କ ପାଇଁ କେତେ ଦୂର ମହଙ୍ଗା ବା ପ୍ରଶାସନିକ ସ୍ତରରେ କେତେ ଦୂର ଏହାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଓଡ଼ିଆର ଗୋଟେ ଢଗ ଅଛି, କ୍ଷୀର ଉତୁରିଲେ ଚୁଲିକି, ତାଙ୍କ ସୀମା ଯେତିକି ତାଙ୍କ ସୀମା ଭିତରେ ସେ କାମ କରିବାର ଆବଶ୍ୟକତା ରହିଛି। ସୀମା ବାହାରକୁ ଗଲେ ଯାହା ପରିଣତି ହବ ସେ ଭୋଗ କରିବେ। ସୀମା ବାହାରକୁ ଯିବା ଅର୍ଥ ହଉଛି ସିଏ ସ୍ୱାଧୀନ ନୁହନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ଅଫିସର ପାଖରୁ ହଉ ପିଅନ ପର୍ଯ୍ୟନ୍ତ ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ସୀମାବଦ୍ଧତା ରହିଛି, ତାଙ୍କ ପାଇଁ ନିୟମବର୍ତ୍ତିକା ରହିଛି, ତାଙ୍କ ପାଇଁ ଅନୁଶାସନ ରହିଛି। ସେ ଅନୁଶାସନ ନିୟମବର୍ତ୍ତିକାର ଉର୍ଦ୍ଧ୍ୱକୁ ଯାଇକି ସେ କିଛି କରିପାରିବେ ନାହିଁ, ଏଇଟା ହଉଛି ପ୍ରଥମ କଥା। ତେଣୁ ସିଏ ଏଇ ଯୋଉ କଥା ଦେଖଉଛନ୍ତି ଏଇଟା ତାଙ୍କର ସେ ଅଧିକାର ଭୁକ୍ତ ନୁହଁ। ତେଣୁ ସେ ଯୋଉ କହୁଛନ୍ତି ଯେ ଆମେ ଏମିତି କରିବୁ, ଏସା କରିବୁ, ତେସା କରିବୁ, ସିଏ ପ୍ରଥମେ କୈଫତ ଦେବା ଦରକାର। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହିସାବରେ ସେ କୈଫତ ଦେବା ଦରକାର, ନିମ୍ନମାନର ଖାଦ୍ୟ କାହିଁକି ଯାଉଛି, ଇଏ କୈଫତ ନ ଦେଇକି ଏତେ ଦୂର କାହିଁ ବାହାର କରୁଛନ୍ତି, ଅନ୍ୟ ଶିଶୁମାନଙ୍କୁ ମାରିବାକୁ ସେ ଯୋଜନା କରୁଛନ୍ତି। ତ ସେଠି ଏ ପ୍ରତିକ୍ରିୟା ଏ ମଧ୍ୟ ଆମେ ସୂଚାଇ ଦେଉଛୁ, ଯେଉଁ ଛତୁଆ ଅନ୍ୟ ଶିଶୁମାନଙ୍କୁ ଦିଆଯାଉଛି ତାଙ୍କର ବି ସନ୍ତାନ ଥିବେ, ସେ ପ୍ରଥମେ ତାଙ୍କ ସନ୍ତାନକୁ ନେଇ ସେ ଛତୁଆ ଦିଅନ୍ତୁ, ତାଙ୍କ ସନ୍ତାନ ମାନେ 3 ମାସ ଖାଆନ୍ତୁ, କେତେ ପୁଷ୍ଟିକର ହେଉଛନ୍ତି ଦେଖିବାର ବାକି ଅଛି। ନଚେତ ଅନ୍ୟ ଶିଶୁମାନଙ୍କୁ ମାରିବାକୁ ସେମାନଙ୍କୁ ଅଧିକାର ଦେଲା କିଏ, ଯେ କି 7 ଦିନ ହେଇଯିବ ଏ ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ହେଲେ ପୋଲିସ ଘଟଣାକୁ ଏପର୍ଯ୍ୟନ୍ତ ରୁଜୁ କରୁନି କାହିଁକି? ନାଇଁ, ତାଙ୍କ ସନ୍ତାନକୁ ସେ ଦେଇପାରିବେ ନାହିଁ, ଆମେ ବି କହିବୁ ନାହିଁ ଯେ ତାଙ୍କ ସନ୍ତାନକୁ ଦିଆଯାଉ ବୋଲି। କିନ୍ତୁ କଥାରେ ଯୁକ୍ତି ପଡ଼ିଛି, ଯୋଉଟା ଆପଣ କହୁଛନ୍ତି ଠିକ କଥା କହୁଛନ୍ତି, ଯେ ଯାହା ଆମ ସନ୍ତାନ ପାଇଁ ପ୍ରଯୁଜ୍ୟ ନୁହଁ ତାହା କାହାରି ସନ୍ତାନ ପାଇଁ ପ୍ରଯୁଜ୍ୟ ନୁହଁ, ଏ ମାନସିକତା ତାଙ୍କର ନାହିଁ, ଏଇଟା ପ୍ରଥମ କଥା। ସେ ମାନସିକତା ଥିଲେ ସେ ନିଜେ ବା ସେ ଡିପାର୍ଟମେଣ୍ଟ ତଳୁ ଉପର ପର୍ଯ୍ୟନ୍ତ ସମ୍ପୃକ୍ତ ନଥାନ୍ତେ ବା ତାଙ୍କ କ୍ୟାନ୍ତସାରରେ ଏ ଘଟଣା ଘଟିନଥାନ୍ତା। ଆଉ ସେ କଣ ଜାଣୁନାହାନ୍ତି, ଯେତେବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯେ ସିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ କି କି ଛତ ଯାଉଛି, କେମିତି ଚ୍ୟାନେଲାଇଜ୍ ହଉଛି, ପିଲାମାନେ ଠିକରେ ଖାଉଛନ୍ତି କି ନାହିଁ, ସମସ୍ତ ତଥ୍ୟ ଇନଫର୍ମେସନ ତାଙ୍କ ଅଗୋଚରରେ ହବ ନାହିଁ, ତାଙ୍କ ଗୋଚରରେ ହବ, ତାଙ୍କ ଗୋଚରରେ ଘଟିବ କରି ପୋଲିସ ମାମଲା ରୁଜୁ କଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ପୋଲିସ ପୁରା ଏକଚାଟିଆ ହୋଇଯାଇଛି ଏବଂ ପୋଲିସ ରକ୍ତପରାୟଣ ହୋଇଯାଇଛି ଯେ ଯେକୌଣସି ବାଟରେ ହେଲେ ବି ପ୍ରତିଜ୍ଞା ଟିଭିକୁ ହଇରାଣ କରିବ ଏବଂ ପ୍ରତିଜ୍ଞା ଟିଭିକୁ ଯେକୌଣସି ଏକ ଆଉ ଏକ ମିଛ ମାମଲାରେ ବି ଫସାଇ ଦେବାର ସୂଚନା ଆସୁଛି। ଆମେ ସାଧାରଣତଃ ଜାଣିଛୁ ଯେ ସମ୍ବାଦ ସର୍ବଦା ସଂସ୍ଥାର ପ୍ରତିନିଧିମାନେ ବା ରିପୋର୍ଟରମାନେ ଏମାନେ ରିପୋର୍ଟ ସଂଗ୍ରହ କରିବା ପାଇଁ ବୁମ୍ଟିକୁ ସବୁବେଳେ ନିଜ ସାଥିରେ ରଖିଥାନ୍ତି, ବୁମ୍ ମାଧ୍ୟମରେ ସେ ମତାମତ ଲୋଡ଼ିଥାନ୍ତି। ତେଣୁ ସେମାନେ ତ ସାମ୍ବାଦିକ, ସେମାନଙ୍କ ପାଖରେ ବୁମ୍ଟା ହେଉଛି ତାଙ୍କର ଅମବସ୍ତ୍ର, ତେଣୁ ସେମାନଙ୍କ ପାଖରେ ବନ୍ଧୁକ ବା କାହିଁକି ରହିବ? ତେଣୁ ଯଦି ବନ୍ଧୁକ ତାଙ୍କ ପାଖରେ ଥିବ ତାହେଲେ ଆତ୍ମରକ୍ଷା କରିବା ପାଇଁ ବନ୍ଧୁକଟା ଯଦି ସେ ରଖନ୍ତି ତାହେଲେ ଜିଲ୍ଲା କଲେକ୍ଟରଙ୍କର ଅନୁମତି ବ୍ୟତୀତ ସେ ରଖିପାରିବେନି କିମ୍ବା ବୁଲିପାରିବେନି। ଯଦି ରଖିବେ କିମ୍ବା ବୁଲିବେ ତାହେଲେ ସେମାନେ ଆଇନିତ ଅପରାଧ କଲେ ବୋଲି ଗଣ୍ୟ ହେବ, ତେଣୁ ତାଙ୍କୁ ତୁରନ୍ତ ମଧ୍ୟ ଗିରଫ କରାହେବ ଆଉ ବନ୍ଧୁକକୁ ସିଜର କରାହେବ। କିନ୍ତୁ ଯଦି ବୁମ୍କୁ କୌଣସି ପୋଲିସ
ଅଫିସର ବନ୍ଧୁକ ବୋଲି କହୁଛନ୍ତି, ବୋଧହୁଏ ଏଇଟା ଜଣାପଡ଼ୁଛି ସେ ପୋଲିସ ଅଫିସର ନିଜର ଚାକିରି କାଳ ପୂର୍ବରୁ ସେ ବୋଧେ କୌଣସି ସମ୍ବାଦ ସଂସ୍ଥାର ପ୍ରତିନିଧି ଭାବେ କାମ କରୁଥିବେ, ଆଉ ବୁମ୍ ମାଧ୍ୟମରେ ମଧ୍ୟ ସଂଗ୍ରହ କରିଥିବେ ଜନମତ, କିନ୍ତୁ ସେ ଯେତେବେଳେ ଚାକିରି ପାଇଲେ ସେ ସଂସ୍ଥାକୁ ଛାଡ଼ି ଆସିଲେ ହୁଏତ ବୁମ୍କୁ ସିଏ ଦେଇନାହାନ୍ତି, ବୁମ୍ ପ୍ରତି ତାଙ୍କର ଗଭୀର ଦୁର୍ବଳତା ଅଛି, ବୁମ୍ ପ୍ରତି ଗଭୀର ଦୁର୍ବଳତା ଅଛି, ଆଉ ସିଏ ବୁମ୍କୁ ବନ୍ଧୁକ ବୋଲି ଭାବୁଛନ୍ତି। ଯଦି ସିଏ ବୁମ୍କୁ ବନ୍ଧୁକ ବୋଲି ଭାବୁଥାନ୍ତି ଆଉ ସିଏ ଯଦି ପୂର୍ବରୁ ସମ୍ବାଦ ସଂସ୍ଥାର ପ୍ରତିନିଧି ଥାନ୍ତି, ବୁମ୍ ତାଙ୍କ ପାଖରେ ଥାଏ, ଯଦି କୌଣସି ସମୟ ସେ ଖବର ପାଆନ୍ତି ଯେ କୌଣସି ସ୍ଥାନରେ ଡକାୟତି ହେଉଛି କିମ୍ବା ଗ୍ୟାଙ୍ଗୱାର ହେଇଯାଉଛି, ସେ ସ୍ଥଳକୁ ଯଦି ସିଏ ବନ୍ଧୁକକୁ ଭାବି ବୁମ୍କୁ ନେଇକରି ବନ୍ଧୁକ ବୋଲି ଭାବି ପଳାନ୍ତି, ତେଣୁ ସେ ନିଜର ଜୀବନକୁ ବାଜି ଲଗେଇବେ କିମ୍ବା ନିଜର ଜୀବନ ମଧ୍ୟ ଯାଇପାରେ। ତେଣୁ ସିଏ ଜଣେ ପୋଲିସ ଅଫିସର ହେଇ ନିଜେ ଆଗେ ସଚେତନ ହେବା ଦରକାର। ହ୍ୱାଟ୍ ଇଜ୍ ଡିଫରେନ୍ସ ବିଟୱିନ୍ ବୁମ୍ ଆଣ୍ଡ ଗନ୍? ଏମିତି କିଛି ଭିଜୁଆଲ ହସ୍ତଗତ ହୋଇଛି ଯାହାକି ଗତ ଦୁଇ ଦିନ ତଳେ SDPOଙ୍କ ଅଫିସ ସାଗରେ ସେ ଥାନାଧିକାରୀଙ୍କ ସମେତ ଅନେକ ଥାନାଧିକାରୀ ଥିଲେ, ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେମିତିକି ଗୋଟିଏ ଥାନା ଅଧିକାରୀ ଯାହାଙ୍କର ପୋଲିସ ଏବଂ ସାଧାରଣ ଜନତା ଏବଂ ଗଣମାଧ୍ୟମ ଯାହାଙ୍କର ସୁସମ୍ପର୍କ ବା ଅନେକ ସମୟରେ ପରସ୍ପରକୁ ସହଯୋଗର କଥା କହିବା କଥା, କିନ୍ତୁ ସେ ଯେଉଁଭଳି ଭାବରେ ଆଚରଣ ବିଧି ଆଚରଣ ଦେଖାଉଥିଲେ, ହୁଏତ ସେଠି ଅନେକ ବରିଷ୍ଠ ଅଧିକାରୀମାନେ ଥିଲେ, ତ ସେଠି ଯେଉଁ ଆଚରଣ ଦେଖାଉଥିଲେ ଯେ ଫାଲତୁ ନ୍ୟୁଜ୍ ପ୍ରସାରଣ କରୁଛି ପ୍ରତିକ୍ରିୟାଟି ବି ତ ପ୍ରସାରଣ ହେଉଛି, ଯେଉଁଥିପାଇଁ କି ବୋଧ ହୁଏ ଏବେ ଆକ୍ରୋଶମୂଳକ ଭାବରେ ଥାନା ଅଧିକାରୀ ପୁଣି ଆଉ ଏକ ଯୋଜନା କରୁଛନ୍ତି ଯେ ଆଉ ଏକ କୌଣସି ମିଛ ମାମଲା କରିବା ପାଇଁ। ନାଇଁ, ଯଦି ଫାଲତୁ ନ୍ୟୁଜ୍ ହେଇଥିବ, ନ୍ୟୁଜ୍ର କିଛି ବେସ୍ ନଥିବ, ତାହେଲେ ନ୍ୟୁଜ୍ର କିଛି ଆଧାର ନଥିବ, ତାହେଲେ ସେ ଥାନା ଅଧିକାରୀ ଯଦି ନିଜ ବିରୁଦ୍ଧରେ କୌଣସି ନ୍ୟୁଜ୍ ଫଲ୍ସରେ ହେଉଛି, ତାହେଲେ ସିଏ ମଧ୍ୟ ତାଙ୍କର ମାନହାନି ନ ହେଉଛି ବୋଲି ସିଏ ଉଚିତ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେଇପାରିବେ, କିମ୍ବା ଯଦି କୌଣସି ବ୍ୟକ୍ତିବିଶେଷର ମାନହାନି ହେଉଥାଏ ସିଏ ମଧ୍ୟ ଉଚିତ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେଇପାରିବେ। କିନ୍ତୁ ଫାଲତୁ କହିବା ଗୋଟେ ସମ୍ବାଦ ସଂସ୍ଥାର ସର୍ବଦାର ପ୍ରତିନିଧିଙ୍କୁ ଏହା ଅତି କଦର୍ଯ୍ୟ ଆଉ ଜଘନ୍ୟ କଥା। ଆଉ ଯଦି ବି ସେ ଏଭଳି କହୁଥାନ୍ତି କିମ୍ବା ପ୍ରତିହିଂସା ପ୍ରଦାନ ଥାନ୍ତି, ତାହେଲେ ତାଙ୍କର ଯେଉଁ କାରନାମା ସେଗୁଡ଼ାକୁ ଯେତେବେଳେ PTVର ପ୍ରତିନିଧି ଲୋକଲୋଚନକୁ ଆଣୁଛନ୍ତି, ସେ ଲୋକଲୋଚନରେ ନିନ୍ଦିତ ହେଉଛନ୍ତି, ତେଣୁ ସେଥିପାଇଁ ସେ ଈର୍ଷାନ୍ୱିତ ହୋଇ ବା ଈର୍ଷା ପରାୟଣ ହୋଇ ହୁଏତ ସେ ମସୁଧାରେ ଥିବେ ଯେ କାହା ଜରିଆରେ ମିଥ୍ୟା ମକଦ୍ଦମା କରିକି ପୁଣି PTVର ପ୍ରତିନିଧିକୁ ହଇରାଣ କରିପାରନ୍ତି। ତ ଏଇଆ ହିଁ ଚର୍ଚ୍ଚା ହେଉଛି, ଯେତେବେଳେ PDS ଘଟଲା ଘଟଣା ପ୍ରଘଟ ହୋଇଥିଲା, ପୁରା ଖୁଲାସା ହୋଇଥିଲା, ତ ସେ PDS ମାଫିଆ ଯାହାଙ୍କୁ ଗାଡ଼ିକୁ ପୋଲିସ ସିଜ୍ କରିଥିଲା ଏବଂ ଏଥିରେ ଅନେକ ଅର୍ଥ କାରବାର ହୋଇଥିଲା, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। PDS ମାଫିଆ ଯିଏ ଥିଲେ ଭାଗିରଥୀ ସାହୁ, ସେ ବି ମଧ୍ୟ କହିଛନ୍ତି ଯେ ପୋଲିସ ରାଜି ଅଛି ଗାଡ଼ି ଛାଡ଼ିବାକୁ, ହେଲେ ଅନେକ କିଛି ସାମ୍ବାଦିକମାନେ ଏବେ ତାଙ୍କ ସହିତ କଥା ହେବା ପାଇଁ ପୋଲିସ କହିଛି, କାହିଁକି ନା ସାମ୍ବାଦିକମାନେ ଉପସ୍ଥିତ ଥିବା ଅବସ୍ଥାରେ ସେ ଗାଡ଼ି ଛାଡ଼ିପାରିବେ ନାହିଁ, ସେ ତଥ୍ୟ ମଧ୍ୟ ରହିଛି। ହେଲେ ଏଠି ପୋଲିସ କାହିଁକି ପ୍ରତିଜ୍ଞା ଟିଭି ପ୍ରତି ଏଭଳି ଗୁରୁତ୍ୱାରୋପ କରୁଛନ୍ତି ଏବଂ ଅନ୍ୟପଟେ ଏକ ଆକ୍ରୋଶମୂଳକ ଭାବରେ ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭିକୁ ସେ ଭୟ କାହିଁ କରୁଛନ୍ତି? ପୋଲିସ ଯେତେବେଳେ ସବୁବେଳେ ଅନ୍ୟାୟ କାମ କରିଚାଲିଛି ବା ବେଆଇନ କାମ କରିଚାଲିଛି, ପ୍ରତିଜ୍ଞା ଟିଭି ସେହି ଘଟଣାକୁ ସମ୍ବାଦ ସଂସ୍ଥା ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣୁଛି। ଲୋକମାନେ ଯେତେବେଳେ ସେହି ବ୍ୟକ୍ତି ପୋଲିସ ବ୍ୟକ୍ତି ପୋଲିସ ଅଧିକାରୀଙ୍କୁ ନିନ୍ଦା କରୁଛନ୍ତି ବା ତାଙ୍କ କାର୍ଯ୍ୟକଳାପକୁ ଗ୍ରହଣ କରିପାରୁନାହାନ୍ତି, ସେ ସ୍ଥଳରେ ସେ ଚାହୁଁଛନ୍ତି ଏହିଭଳି ଭାବରେ ଗଣପ୍ରତିନିଧିଙ୍କୁ ସମ୍ବାଦ ସଂସ୍ଥାର ପ୍ରତିନିଧିଙ୍କୁ ଭୟଭୀତ କରାଇ ନିଜର କ୍ଷମତାକୁ ଅବାଟରେ ବ୍ୟବହାର କରି ଭୟଭୀତ କରିବା ପାଇଁ ସେ ଯୋଜନା କରୁଛନ୍ତି। ଏ ଭୟଭୀତ ଅବସ୍ଥାରେ ଯଦି ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଏ, ଯଦି ଗଣମାଧ୍ୟମ ଏବଂ ପୋଲିସଙ୍କ ଭିତରେ ଯେଉଁ ଏଭଳି ଧମକ ଚମକ ଏବେ ଚାଲିଲାଣି, ଯେ ଗତକାଲି ପୋଲିସ ଥାନା ଅଧିକାରୀ ଜଣକ ଯେଉଁଭଳି ବ୍ୟବହାର ଆଚରଣ ଦେଖାଉଥିଲେ ସେ କୌଣସି ଧମକଠୁ ବି କମ୍ ନଥିଲା, ତ ଏଭଳି ଘଟଣା ଯଦି ବାରମ୍ବାର ଘଟେ କି ଆଗକୁ ଘଟେ, ହୁଏତ ଏମିତି କିଛି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତେବେ ଏଥିପାଇଁ କ'ଣ ପଦକ୍ଷେପ ନେବା ଦରକାର? ବର୍ତ୍ତମାନ ସୁଦ୍ଧା ଏ ଖବର ଯେତେବେଳେ ପ୍ରସାରଣ ହୋଇସାରିଲାଣି, ଜିଲ୍ଲା SP ବି ଜାଣିସାରିଥିବେ, ପୋଲିସ କମିଶନର ବି ଜାଣିଥିବେ, ତ କାହିଁକି ଏଭଳି ବ୍ୟବହାର କରାଯାଉଛି ଏବଂ ପ୍ରକୃତ ଏଇ ଥାନା ଅଧିକାରୀଙ୍କୁ ନେଇକି ଯଦି ବିବାଦ ଦେଖାଯାଏ, ଏଥିପାଇଁ କିଏ ରହିବ ଯାଇ? ଯଦି ସେ ଥାନା ଅଧିକାରୀ ସେହିଭଳି ଉଶୃଙ୍ଖଳ ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀ ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ତାଙ୍କୁ ସଂଯମତା ରକ୍ଷା କରିବା ପାଇଁ ବା ଆଇନର ପରିସର ଭିତରେ ରହି କାର୍ଯ୍ୟ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବା ଦରକାର। ନତୁବା ଯଦି କୌଣସି ସେ ଗଣପ୍ରତିନିଧିଙ୍କର କୌଣସି କ୍ଷତି ହୁଏ, ସେଥିପାଇଁ ସେ ହିଁ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ତ ଏସବୁ ଥିଲା ଅନେକ ପ୍ରତିକ୍ରିୟା ଯେତେବେଳେ ଗଣମାଧ୍ୟମ ପ୍ରତି ବିପଦ ମାଡ଼ି ଆସୁଛି, ଯାହାର ସବୁଠୁ ବଡ଼ ପ୍ରସଙ୍ଗ ପ୍ରତିଜ୍ଞା ଟିଭିର ଥିଲା ଯେ ଗଣମାଧ୍ୟମ ପ୍ରତି ଆସୁଛି ବଡ଼ ବିପଦ। ଏ ନେଇ ବିଭିନ୍ନ ମହଲରୁ ଉଠିଲା ପ୍ରଶ୍ନ
ଏବଂ ବରିଷ୍ଠ ସାମ୍ବାଦିକ ଏବଂ ଅନେକ ସଂଗଠନର କାର୍ଯ୍ୟକର୍ତ୍ତା ରଖିଲେ ପ୍ରତିକ୍ରିୟା ଯେ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି ଏଥିପାଇଁ ଯେ ଯେଉଁମାନେ ସତ ଖବର ସାମ୍ନାକୁ ଆଣୁଛନ୍ତି ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଖବର କରୁଛନ୍ତି ପ୍ରସାରଣ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ କରାଯାଉଛି କଣ୍ଠରୋଧ ତ ଏଭଳି ପ୍ରତିକ୍ରିୟା କିଛି ସାମ୍ବାଦିକ ଏବଂ କିଛି ସଂଗଠନର ବ୍ୟକ୍ତିମାନେ ଯେତେବେଳେ ରଖିଛନ୍ତି ତ ଆଗକୁ କ'ଣ ଘଟୁଛି ତାହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ଏଠି କିନ୍ତୁ ଗଣମାଧ୍ୟମକୁ ଏକତାର ସ୍ୱର ଉଠାଇବାକୁ ପଡିବ ଯାହା ଆମେ କହି ରଖୁଥିଲୁ ଯେ ମାତ୍ର ସାତ ଦିନର ସମୟ ଏହି ସାତ ଦିନ ଭିତରେ ଯଦି ଗଣମାଧ୍ୟମ ପ୍ରତିନିଧିମାନେ କଲମ ଛାଡ଼ିଦେବେ ଯଦି ଖବର ପ୍ରସାରଣ ବନ୍ଦ କରିଦେବେ ହୁଏତ ସବୁକିଛି ଘଟଣାର ଅନ୍ତ ଘଟିଯିବ ଦୋହଲିଯିବ ସରକାରଙ୍କର ଗାଦି ଏଠି ସାଧାରଣ ଲୋକଙ୍କ ପାଇଁ ଉଠିବ ପ୍ରତି ମୁହୂର୍ତ୍ତରେ ଅଶାନ୍ତିର ବାତାବରଣ କେଉଁଠି ଫୁଟିବ ଗୁଳି ତ କେଉଁଠି ଫୁଟିବ ବୋମା ତ ପୁଣି କେଉଁଠି ହେବେ ଗୋଷ୍ଠୀ ସଂଘର୍ଷ ଯାହାକି କେହି ବି ସୂଚନା ପାଇବେ ନାହିଁ କି କୌଣସି ଠାରେ ଏଭଳି ଘଟଣା ଘଟୁଛି କାହାରି ପାଖରେ ଖବର ରହିବ ନାହିଁ ସେତେବେଳେ ସାଧାରଣ ଲୋକଙ୍କର ଚେତା ପଶିବ ଯେଉଁମାନେ ଏ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଏଭଳି ଆକ୍ରୋଶମୂଳକ ଶିକାର କରୁଛନ୍ତି ତ ସେମାନଙ୍କୁ ବି ସଚେତନ କରାଇ ଦେଉଛୁ ଯେ ଯଦି ଏଭଳି ଘଟଣା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତ ସେ ବି ଜବାବ ଦେଇ ଶିଖିଛନ୍ତି ତ ଏଥର ସେ ଜବାବ ସାମ୍ନାକୁ ଆସିବ ଯେ ଏ ଘଟଣା ଆଉ ସୀମିତ ହୋଇନାହିଁ ଏ ଘଟଣା ବାରମ୍ବାର ଘଟିବାର ଲାଗିଛି ଏବଂ ପୋଲିସ ପ୍ରଶାସନ ପାଖରେ ଯେତେବେଳେ ଅଭିଯୋଗ ହେଉଛି ପୋଲିସ ଏ ଘଟଣାକୁ କାହିଁକି ଗୁରୁତର ସହ ନେଉନାହିଁ ତ କେଉଁଠି ଗୁରୁତର ସହ ନେଉଛି ତାହିଁ ଦେଖିବାର ବାକି ଥିଲା ବେଳେ ତ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହିଁ ସମୟ ସାପେକ୍ଷ ବର୍ତ୍ତମାନର ଖବରକୁ ଏଠି ରଖୁଛୁ ନମସ୍କାର।